ओम ज्ञानतिमिरान्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्तीशोपदान्तिकम्। वंदेहम श्रीगुरुश्रीयुतपकमल श्रीगुरून् वैष्णवाश्च श्रीरूपं साग्रजातं सहगण रघुनाथानित्वं त्वं सजीवं सद्वैतं सावधूतं परिजन सहितं कृष्ण चैतन्य देवं श्रीराधा कृष्ण पादानु सहगण ललिता श्री विशाखानित्वंश। नमो विष्णु पदाय कृष्ण पृष्ठाय भूतले श्रीमते गौर गोविंद स्वामी नित नामिने। नमो विष्णु पदाय कृष्ण पृष्ठाय भूतले श्रीमते भक्ति वेदांत स्वामी नित नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे श्रीनीलाचल निवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। नमो महाबदान्याय कृष्ण प्रेम प्रदायते कृष्णाय कृष्ण चैतन्य नामने गौरत्वसे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि गौर भक्त वृंद हरे कृष्ण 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 हरे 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 राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ॐ नमो भगवते वासुदेवाय। हरे कृष्ण। सर्वप्रथमे श्रील प्रभुपादंकर अशेष कृपारु एवं समस्त साधु गुरु वैष्णव मान कृपारु आम मैंने आज बौद्ध शहर रे भगवान कथा सात दिन श्रवण करवा तेबे आपण मैंने श्रवण करेंगे भागवतम आपण मैंने साधारणतः शुणी जमी ओडिशा रे परंपरा है पूरा सात दिन ले पूरा भागवत सब पूरा शुणी दिखती अल्प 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 सब थे कि शुणा कि नुहति आम गोटे विषय शुणा सात दिन शुणा एवं मूल संस्कृत श्लोक शुणा। भागवत कहीं आम शुणा लोक मान आजिकल जो प्रवणता है विज्ञान जुगरे समस्ते भावती कौन मोर आवश्यक अच्छे गुड़क शुणा भगवान विषय शुणा मोर कौन दरकार भगवान को पूजा करिया कौन दरकार लोक मान धारणा संसार को आस मान ये कर्म करूँ बह चुरा हबु आम घर पर ठीक से चलू आम कर्मटा ठीक रही आम सुख रही भगवान सहित आम कौन संपर्क रही प्रत्येक लोकर धारणा यहाँ नहीं आम जिते कर्म को जिते सुंदर भाव में कले भी ईश्वर कृपा बिना कारण ये सृष्टि जी कर भगवान ही कर शरीर किए दे भगवान देखें कर्म करूँ के उपादान कर्म करे आज कह अफिश्रे काम कर से लैपटॉप काम कर पचारे से लैपटॉप ग्लास लैपटॉप फाइबर के सब भगवान प्रोडक्ट कंपनी मैंने ब्रांड लगाऊँ टाटा स्टील मारुच टाटा को यदि पचरा जाए तुम स्टिल तुम्हें क्योंकि या कर आयरन ओर आणुच
ସମସ୍ତେ ବ୍ରାଣ୍ଡ ଲଗାଉଛନ୍ତି, ଭଗବାନ ବ୍ରାଣ୍ଡକୁ ଉଠାଇ ଦେଉଛନ୍ତି। ଷ୍ଟିଲ୍ କେହି ତିଆରି କରିନାହାନ୍ତି, କେହି ରଖିନାହାନ୍ତି। ସୁନା ଆଜି ମଣିଷ ଆଜି ସୁନାର ଲଗାଇକି ଚାଲିଛି, ଅଳଙ୍କାର ପିନ୍ଧିଛି। ନାଇଁ ରେ କୃଷ୍ଣ ଆଉ ଲାଗନି ସାଉଣ୍ଡରେ, ପରେ ଦେଖିବ କାଲିକି। ଆପଣ ଦେଖିବେ ଆମମାନେ ସୁନା ପିନ୍ଧୁଛେ, ରୂପା ପିନ୍ଧୁଛେ। ସୁନା ରୂପା କିଏ ତିଆରି କରିଛି? କୌଣସି ପ୍ରଡ଼କ୍ଟ ନାହିଁ, କୌଣସି ଜିନିଷ ନାହିଁ ଯାହା ଆମମାନେ ଏଠି ତିଆରି କରିଛେ। ବୈଜ୍ଞାନିକ ହୁଅନ୍ତୁ ବା ପ୍ରତ୍ୟେକ ଆଉ ପାର ଲାଗନି, ଠିକ୍ ଅଛି ଏତିକି ସାଉଣ୍ଡ, ଆଉ ମୋଟେ ସାଉଣ୍ଡରେ ଲାଗନି, ଛାଡ଼ିଦେବ। ଭେରିଏସନ୍ ହେଲା ମାନେ ମୋତେ, ମୁଁ ଜାଣିଦେବି, ମୋତେ ବିରକ୍ତ ଲାଗିବ, ଛାଡ଼ିଦେବ। ସାଉଣ୍ଡରେ ବସ, ଦେଖିବା କାଲିକି। ଏଭଳି କି ବୈଜ୍ଞାନିକ ହୁଅନ୍ତୁ ବା ଭଗବାନଙ୍କ ଛଡ଼ା ଏ ଜଗତକୁ ଯେତେ ଜଣ ଆସିଛନ୍ତି, କେତେ ବଡ଼ ବିଜ୍ଞାନ ହୁଅନ୍ତୁ, ବୈଜ୍ଞାନିକ ଲୋକ ହୁଅନ୍ତୁ, ଚିକିତ୍ସକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଏ ଜଗତକୁ ଆସିଲା ବେଳେ ସମସ୍ତେ ଗୋଟେ ଓଡ଼ିଆରେ ଆପଣମାନେ ଜାଣିଥିବେ କୁହନ୍ତି, ଉଲଗ୍ନ ହେଇକି ଆସନ୍ତି, ଲଙ୍ଗଳା ହେଇକି ଆସନ୍ତି। ଲଙ୍ଗଳା ମାନେ ତାର କିଛି ବି ନଥିଲା, ଶରୀରରେ କେବଳ ବସ୍ତ୍ର ନୁହେଁ, ତାର ଜ୍ଞାନ ବି ନଥିଲା। ଏଇଠି ଅ ଆ ପଢ଼ିଲେ ସେ ଯାଇକି କହିପାରିବ କଥା। ଗୋଟେ ଛୋଟ ପିଲାକୁ ଯଦି ଆମେ ଭାଷା ନ ଶିଖେଇବା, ସେ ଭାଷା ବି କହିପାରିବେନି। ମନୁଷ୍ୟରେ କିଛି ନାହିଁ, ମନୁଷ୍ୟ ସବୁ ଈଶ୍ୱରଙ୍କର ଦାନ। ସାଇନ୍ସ ବିଜ୍ଞାନ ଯେଉଁ ପଢ଼ୁଛନ୍ତି ଲୋକମାନେ, ବିଜ୍ଞାନ ମୋବାଇଲ ଟେକ୍ନୋଲୋଜି ଆସିଗଲେ ଲୋକମାନେ ଭାବୁଛନ୍ତି ଭଗବାନ ଆମର ଦରକାର ନାହାନ୍ତି, କିନ୍ତୁ ଭଗବାନଙ୍କର ଆବସଲ୍ୟୁଟଲି ଯାହା କୁହନ୍ତି ଅଦ୍ୱୟ ଭାବରେ ଭଗବାନଙ୍କର ଆବସଲ୍ୟୁଟଲି ପ୍ରେଜେନ୍ସ ଅଛି, ଆବସଲ୍ୟୁଟ ନେସେସିଟି ଅଛି ତାଙ୍କ ଭଜନ କରିବା। ନିଶ୍ଚିତ ଭାବରେ ତାଙ୍କ ଭଜନ ଆମକୁ କରିବାକୁ ପଡ଼ିବ। ଯିଏ ସବୁକିଛି ଦେଉଛନ୍ତି ତାଙ୍କୁ ଥ୍ୟାଙ୍କସ୍ କହିବେ କି ନାହିଁ ମୋତେ କୁହନ୍ତୁ? ଆପଣ ଟ୍ରେନ୍ରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, କିଏ ଗୋଟେ ସିଟ୍ ଦେଇଦେଲେ ଆପଣ ତାକୁ ଥ୍ୟାଙ୍କସ୍ ବୋଲି କହୁଛନ୍ତି? ଭଗବାନ ଯେଉଁଠି ଆମେ ବସିଛେ, ଭୂମିଟା କାହାର, ଜଳ କାହାର? ବୈଜ୍ଞାନିକମାନେ ଜଳ ତିଆରି କରିନାହାନ୍ତି। ଫିଲ୍ଟର ୱାଟର ଯେଉଁ ଆପଣ କହୁଛନ୍ତି, ସେ ନଦୀର ଜଳ ଆଣୁଛନ୍ତି ନା ବୋରିଂ ଜଳ ଆଣୁଛନ୍ତି? ବୈଜ୍ଞାନିକମାନଙ୍କ କତିରେ ମେସିନ୍ ନାହିଁ ଯେ ସେ ଗୋଟେ ୱାଟର ତିଆରି କରିଦେବେ, ଅକ୍ସିଜେନ୍ ତିଆରି କରିଦେବେ। ଆପଣ କରୋନା ସମୟରେ ଶୁଣୁଥିଲେ ନା, ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ଗୋଟେ ଲୋକକୁ କେତେ ଟଙ୍କା ନିଅନ୍ତି? ଆପଣମାନେ ଜାଣିଥିବେ ଗୋଟେ ସିଲିଣ୍ଡର 2 ଘଣ୍ଟା 4 ଘଣ୍ଟା କେତେ ଘଣ୍ଟା ନେଉଥିବେ ସେମାନେ ଅକ୍ସିଜେନ୍ ସିଲିଣ୍ଡର, ତା ପାଇଁ ପଇସା ଦେଇକି ଆଣନ୍ତି। ଗୋଟେ ଦିନରେ ଜଣେ ଲୋକର 4,000-3,000 ଖର୍ଚ୍ଚ ହୁଏ ସିଲିଣ୍ଡର ପଇସା, ଖାଲି ଅକ୍ସିଜେନ୍। ତାହେଲେ ଭଗବାନ ଯଦି ଆମକୁ ମାଗିବେ, ମୋତେ ପଇସା ଦିଅ ମୁଁ ଅକ୍ସିଜେନ୍ ଦେଉଛି, ଆମେ ଦେଇପାରିବା? ବିଜ୍ଞାନ କେବେ ଭଗବାନଙ୍କୁ ଚ୍ୟାଲେଞ୍ଜ କରିପାରିବନି, ବିଜ୍ଞାନ ମନୁଷ୍ୟକୁ ଚ୍ୟାଲେଞ୍ଜ କରିପାରିବ। ବୈଜ୍ଞାନିକ ଗୋଟେ ବୈଜ୍ଞାନିକକୁ ଚ୍ୟାଲେଞ୍ଜ କରିପାରିବ, ଶିକ୍ଷାବିତ୍ ଗୋଟେ ଶିକ୍ଷାବିତ୍କୁ ଚ୍ୟାଲେଞ୍ଜ କରିପାରିବ, କିନ୍ତୁ କେହି ଭଗବାନଙ୍କୁ ଚ୍ୟାଲେଞ୍ଜ କରିପାରିବେନି। କାରଣ ସେ ବୈଜ୍ଞାନିକ ଭିତରେ ଯେଉଁ ବୁଦ୍ଧି ଦେଇଛନ୍ତି ସେଇଟା କୃଷ୍ଣ ଅଛନ୍ତି, କେହି ବି ଭଗବାନଙ୍କୁ ଚ୍ୟାଲେଞ୍ଜ କରିପାରିବେନି। ଆଉ ଯିଏ ଚ୍ୟାଲେଞ୍ଜ କରୁଛି, ଯେମିତି ଏ ସଭ୍ୟତା ବର୍ତ୍ତମାନ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ତାର ପରିଣାମ ତାକୁ ଭୋଗିବାକୁ ପଡ଼ୁଛି। ଦେଖନ୍ତୁ ଏ କରୋନା ହେଲା, କୌଣସି ବୈଜ୍ଞାନିକ ବୁଦ୍ଧି ବି କାମ କଲାନି। ଏଇଟା ହେଉଛି ଭଗବାନଙ୍କର ସୃଷ୍ଟି, ତାଙ୍କ ସୃଷ୍ଟିରେ ଆମେ ରହୁଛେ ନା, ତେଣୁ ତାଙ୍କ ନିୟମଟାକୁ ମାନିବାକୁ ପଡ଼ିବ। ଆମେ କାହିଁକି ଭାଗବତ ପଢ଼ିବା, କାହିଁକି ଭଗବାନଙ୍କର ଭଜନ କରିବା, ଯୁକ୍ତିପୂର୍ବକ ହିଁ ବୁଝିବା ଦରକାର। ଆମେ ବ୍ଲାଇଣ୍ଡଲି ନୁହେଁ ଯେ ମୋର ସମୟ ଟାଇମ୍ ଚାଲିଯିବ, ମୁଁ କାହିଁକି ଗୋଟେ ଭଗବାନଙ୍କୁ ଡାକିବି, ମୁଁ କର୍ମ କଲେ ତ ଭଲ ହେବ। ଗୋଟେ ଛୋଟ ପିଲାମାନେ, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରୁଥିଲୁ, ମାନେ ଆପଣ ତାକୁ ସ୍କୁଲରେ କରୁଛନ୍ତି, ଆମେ ମାନେ କୋଚିଂରେ ବି କରୁଥିଲୁ, ଟିଉସନ୍ ସାର୍ ବି କହୁଥିଲେ ପାଠ ପଢ଼, ହଁ ପ୍ରାର୍ଥନା କର ତାପରେ ପାଠ ପଢ଼। ଆଜିକାଲି ଗୋଟେ ଲୋକ କହୁଛି ନାହିଁ ମୋର ଭଗବାନ କ'ଣ ଦରକାର, ସେ ଯାଉଛି ସିଧା କମ୍ପିଟେଟିଭ କ'ଣ ଏକ୍ଜାମ୍ ଦେଉଛି ବା ଆଜି କ'ଣ ସବୁ ଡିଏବି ଫିଏବି ସବୁ ପବ୍ଲିକ୍ ସ୍କୁଲ ଅଛି, ତାଙ୍କର ପ୍ରାର୍ଥନା ନାହିଁ। ସେ କହ ଆମେ ତ ଟପର୍ ହେଉଛୁ, ଆମେ ତ ୱାର୍ଲଡ଼ରେ ରେକର୍ଡ଼ ରଖୁଛୁ, ଆମେ ତ ବଡ଼ ବଡ଼, ତୁମେ ହେଇପାର, କିନ୍ତୁ ତୁମ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଯାଇନି। ଈଶ୍ୱରଙ୍କ ବି ନା କେହି ଜୀବନର ଚ୍ୟାଲେଞ୍ଜେସ୍କୁ ଫେସ୍ କରିପାରିବେ ନାହିଁ। ହାଉ ଏଭର୍ ପାୱାରଫୁଲ୍ ୟୁ ମେ ବି, ଆପଣ କେତେ ବଡ଼ ଶକ୍ତିଶାଳୀ ହୁଅନ୍ତୁ, ପାଣ୍ଡମାନଙ୍କଠୁ ଶକ୍ତିଶାଳୀ ନୁହନ୍ତୁ, ଭଗବାନ ତାଙ୍କୁ ବଣ ଭିତରେ ଘୂରେଇଦେଲେ, ପାଖରେ ଥିଲେ, କେବେ ଦେଖେଇଦେଲେ, ଦେଖ ପାଞ୍ଚ ଭାଇ ଅଛନ୍ତି, ତାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି, ସମସ୍ତେ ପାୱାରଫୁଲ୍, କିନ୍ତୁ ମୋ ବିନା ସେମାନେ ହେଲ୍ପଲେସ୍। କେହି ବି ଭଗବାନଙ୍କୁ ଚ୍ୟାଲେଞ୍ଜ କରିପାରିବେନି, ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଚଳୁଛେ ଆମେମାନେ। ଯେମିତି ପିଲାଟା ପାଠ ପଢୁଛି, ସେ କହୁଛି ମୁଁ ତୋର ବଡ଼ ଜବ୍ ପାଇଲେ ମୋର ଭଗବାନ କ'ଣ ଦରକାର? ତୋର ଜବ୍ ପାଇଗଲୁ, ତୋର ମନିଟାରୀ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ବର୍ତ୍ତମାନ ଲାଇଫ୍ ପ୍ରୋବ୍ଲେମ୍ ସଲ୍ଭ ହେଇନି। ତା'ପରେ ବିବାହ ହୁଅ, ବିବାହ ହେଲେ ଗୋଟେ ଭଲ ସ୍ତ୍ରୀ ପାଅ, ଭଲ ସ୍ତ୍ରୀ ସହିତ ବଞ୍ଚିକି ରୁହ, ଗୋଟେ ଭଲ ପୁଅ ପାଅ। ଜୀବନଟା କେବଳ ଧନରେ ସରିଯାଏ ନା, ଆଜିକାଲିର ଯେଉଁ ବିଜ୍ଞାନ ବା ଆଜିକାଲିର ଯେଉଁ ସାଧାରଣ ମାନବ ଭିତରେ ଗୋଟେ ପ୍ରବଣତା ରହିଛି, କେବଳ ଗୋଟେ ଭଲ ଚାକିରି କଲେ ବା ବହୁତ ପଇସା ରୋଜଗାର କଲେ ଆମେ ସୁଖରେ ରହିପାରିବା ନାହିଁ। ଲାଇଫ୍ରେ ବା ଜୀବନରେ ପ୍ରତ୍ୟେକ ଅବସ୍ଥାରେ ବିଭିନ୍ନ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସିବ। ଚ୍ୟାଲେଞ୍ଜେସ୍ ଓଡ଼ିଆରେ କ'ଣ କହୁଛନ୍ତି,
ଓଡ଼ିଆରେ ଚ୍ୟାଲେଞ୍ଜ କ'ଣ କୁହନ୍ତି? ହଁ, ଆପଣଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ପ୍ରୋବ୍ଲେମ୍ ନୁହେଁ, ଚ୍ୟାଲେଞ୍ଜେସ୍, ମାନେ ଆପଣଙ୍କୁ ଜଣେ ଚ୍ୟାଲେଞ୍ଜ କରୁଛି, ଓଡ଼ିଆରେ କ'ଣ କହିବା ଆମେ, ଆହ୍ୱାନ କରୁଛି। ଆପଣ ବାଳକ ଥିଲାବେଳେ ଯେମିତି ଥିଲେ, ଯୁବକ ବେଳେ ସେ ଯେଉଁ ବାଳକର ଚ୍ୟାଲେଞ୍ଜେସ୍ ଅଲଗା, ଯୁବକର ଚ୍ୟାଲେଞ୍ଜେସ୍ ଅଲଗା, ଷ୍ଟଡି ଚ୍ୟାଲେଞ୍ଜେସ୍ ଅଲଗା, ବିବାହ ଚ୍ୟାଲେଞ୍ଜେସ୍ ଅଲଗା, ଆଉ ସବୁ ପରେ ଅଲ୍ଟିମେଟଲି ଚାରିଟା ଚ୍ୟାଲେଞ୍ଜେସ୍ ଅଛି ଗୀତାରେ ଭଗବାନ ଦେଇଛନ୍ତି। ସେ ଚ୍ୟାଲେଞ୍ଜେସ୍କୁ କେହି କୌଣସି ବୈଜ୍ଞାନିକ ମାନେ ଆପଣ ଅନ୍ୟମାନଙ୍କ ଦ୍ୱାରା ବା ନିଜ ଦ୍ୱାରା ବି ସମାଧାନ କରିପାରିବେ ନାହିଁ। ସେଇଟାକୁ ଯେତେବେଳେ ସମାଧାନ କରିଦେବେ, ତାହେଲେ ଆଉ ଭଗବାନଙ୍କର ଆବଶ୍ୟକ ହିଁ ନାହିଁ। ସେ ଚାରିଟି ଭଗବାନ କହିଲେ, ଭଗବତ ଗୀତାରେ କହିଲେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନମ। ଅର୍ଜୁନ ଯେ ଜ୍ଞାନୀ ଲୋକ, ଗୀତା ଆପଣମାନେ ଯେତେବେଳେ ପଢ଼ିବେ ଦେଖିବେ, ଗୀତାରେ ଦିଆଯାଇଛି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମ ଜୀବନରେ। ଜ୍ଞାନୀ ଲୋକମାନେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସବୁ ଫେସ୍ କରନ୍ତି ଜ୍ଞାନୀ ଲୋକମାନେ ଜାଣିବେ। ସାଧାରଣ ଲୋକମାନଙ୍କ ପାଇଁ ଭଗବାନ ନୁହନ୍ତି, ଭଗବାନ ଲୋକ ସାଧାରଣମାନଙ୍କ ପାଇଁ ହେବେ। ଯେମିତି ପାଠ ପଢ଼ିବାଟା ଗୋଟେ ସାଧାରଣ ବ୍ୟକ୍ତି ପାଇଁ ନୁହେଁ, ଯାହାର ଜବ୍ ଦରକାର ସେ ପାଠ ପଢ଼ିବ। ଯିଏ ମାଇଣ୍ଡ ପ୍ରଥମେ ମେକଅପ୍ କରିଦେଇଛି ମୁଁ ଲେବର କାମ କରିବି, ସେ କାହିଁକି ପାଠ ପଢ଼ିବାକୁ ଯିବ? ଯେଉଁମାନେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସୁଖରେ ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭଗବାନଙ୍କୁ ଧରିବାକୁ ପଡ଼ିବ। ଯେଉଁମାନେ କହିବେ ନାହିଁ ମୋର କିଛି ଦରକାର ନାହିଁ, ଭଗବାନ ଦରକାର ହିଁ ନାହିଁ, ମୁଁ ମୋର ଖଟିବି ଖାଇବି, ଏ ଚାରୋଟି ଚ୍ୟାଲେଞ୍ଜେସ୍କୁ ଜୀବନରେ କିଏ ସମାଧାନ କରିପାରିବେନି। ଜନ୍ମ, ଜନ୍ମଟାକୁ ଆମେ ବନ୍ଦ କରିପାରିବାନି। ଯେମିତି ଆମେ ବର୍ତ୍ତମାନ ଜନ୍ମ ହେଇଛେ, ୟା ପରେ ଆମର ଏଇ ଜନ୍ମଟା ପୂର୍ବ ପର ଜନ୍ମର ସମ୍ବନ୍ଧଟାକୁ ଦେଖେଇବ। ଶୁଣିବେ ପ୍ରସଙ୍ଗ, ଏଇ ଜନ୍ମ ଯେମିତି ଏଇ ଜନ୍ମରେ ଆପଣ ଦେଖନ୍ତୁ ଏଇ ଶରୀରଟା ମିଳିଛି, ଆପଣଙ୍କ ଭାଇର ଶରୀର ଆପଣଙ୍କ ଶରୀର ଅଲଗା, ଭାଇର ନେଚର ଆପଣଙ୍କ ନେଚର ଅଲଗା, କ୍ୱାଲିଫିକେସନ୍ ଅଲଗା, ସମାନ ବିଜନେସ୍ କଲେ ବି ତାଙ୍କର ଆର୍ନିଂ ସୋର୍ସ ଅଲଗା, କାହିଁକି ଭେରିଏସନ୍ ଆସୁଛି? ଗୋଟିଏ ବାପା ମାଆଙ୍କ କତିରୁ ଗୋଟେ ପିଲା ଜନ୍ମ ହେଉଛନ୍ତି, ଦୁଇଟା ଭାଇ, ସେମାନଙ୍କର କାହିଁକି ବିଭିନ୍ନ ପାର୍ଥକ୍ୟ ସ୍ୱଭାବ ଆସୁଛି? ବିଜ୍ଞାନ କହିପାରିବେନି, କର୍ମର ଭେରିଏସନ୍ ରହିଛି। ଏଇ ଜନ୍ମରେ କର୍ମଟା ଆମକୁ କେତେ ସୁଖ ମିଳୁଛି, କେତେ ଦୁଃଖ ମିଳୁଛି, ସେଇଟା ଆପଣଙ୍କୁ ସୂଚନା ଦେବ ପୂର୍ବ ଜନ୍ମରେ କ'ଣ କର୍ମ କରିଥିଲେ। ଯେମିତି ଏ ଜନ୍ମରେ ଆପଣ ଏଇ ମାସରେ ଆପଣ 50,000 ଟଙ୍କା ଖର୍ଚ୍ଚ କରିଦେଲେ, ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଲେ, ତା ମାନେ ଆପଣଙ୍କୁ ବୁଝିବାକୁ ପଡ଼ୁଛି ପୂର୍ବ ମାସରେ ଆପଣ 2 ଲକ୍ଷ କମେଇଛନ୍ତି। ଏ ମାସରେ ଆପଣ ଯଦି 1 ଲକ୍ଷ ଖର୍ଚ୍ଚ କରିଦେଲେ, ତା ମାନେ ଆପଣଙ୍କ କତିରେ ପୂର୍ବ ମାସରେ ପଇସା ଥିଲା ନା, ଏ ମାସରେ ପଇସା ମିଳିଲାନି କି? ଏ ମାସରେ ତ ପେମେଣ୍ଟ ମିଳିନି, ଏ ମାସରେ ଯେଉଁ 1 ଲକ୍ଷ ଖର୍ଚ୍ଚ କଲେ ମାନେ ପୂର୍ବ ମାସରେ 2 ଲକ୍ଷ ଥିଲା, ତେଣୁ ଏ ମାସର ଏକ୍ସପେଣ୍ଡିଚରରୁ ଆମେ ଜଣାପଡ଼ୁଛି ପୂର୍ବ ମାସରେ ଆମେ କମେଇଥିଲେ ବୋଲି। ଏଇ ଜନ୍ମର ସୁଖ ଦୁଃଖଟା ଆମକୁ ଜଣେଇ ଦେଉଛି ଆଉ ଗୋଟେ ଜନ୍ମ ଥିଲା ବୋଲି, ପୂର୍ବରୁ ଗୋଟେ ଜନ୍ମ ଥିଲା, ୟା ପରେ ଗୋଟେ ଜନ୍ମ ହେବ, ସେ ଜନ୍ମଟା କ'ଣ ହେବ ଆମେ ଜାଣିନି, ସେଥିପାଇଁ ଜନ୍ମକୁ ଆମେ ଚେକ୍ କରିପାରିବାନି। ନିଶ୍ଚିତ ଜନ୍ମ ହେବ, ସେଟା ପଶୁ ପକ୍ଷୀ କେଉଁ ସର ରହିପାରେ, ଏମିତି ନାହିଁ ଯେ ଆମେ ମନୁଷ୍ୟ ହେଇଛେ ମନୁଷ୍ୟ ହେବା, କର୍ମ ହିସାବରେ ଆମକୁ ଜନ୍ମ ମିଳିବ। ଯଦି ଏଠି ଏଜୁକେସନ୍ ଶିକ୍ଷା ହିସାବରେ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ବିଭିନ୍ନ ଜବ୍ ମିଳୁଛି, ତାହେଲେ ଆମେ ଯେକୌଣସି କର୍ମ କଲେ କେମିତି ମଣିଷ ହେଇଯିବା? ପ୍ରତ୍ୟେକ ହୃଦୟରେ ଭଗବାନ ଅଛନ୍ତି, ମଣିଷ ହେଉଛି କେବଳ ମୋ ଭିତରେ ଭଗବାନ ଅଛନ୍ତି, ଆମେ ବୁଦ୍ଧିମାନ, ପଶୁ ପକ୍ଷୀ ଏମାନେ କେହି କିଛି ନୁହନ୍ତି। ନାଇଁ, ପଶୁପକ୍ଷୀମାନଙ୍କ ଭିତରେ ଭଗବାନ ଅଛନ୍ତି, ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେଇଦେବି। ଆପଣମାନେ ପାଠ ପଢ଼ିଲା ପରେ ଜ୍ଞାନ ହେବ, ମା ବାପା ମାନେ କୌଶଳ ଶିଖେଇଲା ପରେ ଆପଣମାନେ, ଗୋଟେ ମା ଗୋଟେ ଛୋଟ ଛୁଆକୁ ତା ମା ନେଇକି ତା ମୁହଁକୁ ଖୋଲିକି ସ୍ତନ୍ୟରେ ଭରି କଲେ ସେ ସ୍ତନ୍ୟପାନ କରିବ ନା କରିପାରିବ? ଛୋଟ ଛୁଆଟା କେବେ କରିପାରିବନି, ସେ କାନ୍ଦିବ। କିନ୍ତୁ ଗୋମାତାଙ୍କୁ ଦେଖନ୍ତୁ, ଗୋମାତା 10 ମିନିଟ୍ ପରେ ସେ ଉଠିବ, 10 ମିନିଟ୍ ବି ନାହିଁ, 10 ମିନିଟ୍ରୁ 15 ମିନିଟ୍ ଲାଗେ ସୁସ୍ଥ ଗୋମାତା ଯିଏ ବସ୍ଛା, 15 ମିନିଟ୍ ପରେ ସେ ତା ମାର ଥନ କେଉଁଠି ଅଛି କ୍ଷୀର ଖାଇବ, ସେ ଚାଲିଲାଉଛି। ତାକୁ ମଣିଷ ଶିଖେଇନି, ତା ଗୋମାତା ଶିଖେଇ ନଥିଲେ, ସେ କେମିତି ଜାଣିଲା? ଆମେ ପଢ଼ିଲେ ପାଠ ଜାଣିବା, କିନ୍ତୁ ଆମେ ଏଥିରୁ ଜାଣିବା ଯେ ଭଗବାନ ଅଛନ୍ତି ସମସ୍ତଙ୍କ ଅନ୍ତରରେ, ଜ୍ଞାନ ତାଙ୍କୁ ଦେଉଛନ୍ତି। ଯେମିତି ଆପଣମାନେ ଦେଖିବେ କୁକୁର, ଏ ଗାଁ ଗହଳିର ଲୋକମାନେ ଭୋଜି କରିବେ, ସବୁ ଡାଲି ଭାତ ଯାହା ବଳିବ ବାହାରୁ ଫୋପାଡ଼ି ଦେବେ, କୁକୁର କ'ଣ କରେ ପେଟେ ଖାଇଦେବ, କୁକୁର ବ୍ରେଡ୍ ମାନେ ପେଟେ ଖାଇଦେବେ, ପେଟେ ଖାଇଦେଲା ପରେ ତାଙ୍କ ସେ ଜାଣିଛନ୍ତି ମୋ ପେଟ ଖରାପ ହବ, ସେମାନେ ଯାଇ ମେଡ଼ିକାଲରୁ ହାଜମୋଲା ଟାବଲେଟ୍ ଆଣୁନାହାନ୍ତି କି ଡାଇଭଲ ଡାଇଜିନ୍ ଖାଉନାହାନ୍ତି, ସେମାନଙ୍କୁ ବୁଦ୍ଧି ଆସିଯାଉଛି ନାଇଁ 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 ଏଇଟା ମୋର ଇଣ୍ଡାଇଜେସନ୍ ହେଇଯିବ,
ସାଙ୍ଗେ ସାଙ୍ଗେ ଯାଇକି ଦେଖିବ କୋମଳ ଘାସକୁ ସେ ଖାଇଦେବ, ତାକୁ ଏ ଜ୍ଞାନଟା କିଏ ଦେଇଛି? ପକ୍ଷୀମାନେ ଦେଖନ୍ତୁ, କୁଆ କୁଆ ଆଦି ପକ୍ଷୀମାନେ, ସେମାନଙ୍କର ବସା ନାହିଁ। କୋଇଲି କେଉଁଠି ଅଣ୍ଡା ଦିଏ? କାଉ ବସାରେ ଅଣ୍ଡା ଦିଏ। କୋଇଲି ଜାଣିଛି ମୁଁ ପିଲା, ମୁଁ ବସା କରିବା ମୋର ଦରକାର ନାହିଁ, କାରଣ ମୁଁ ପିଲା ଅଣ୍ଡା ଦେଲେ ବି ମୁଁ ଫୁଟେଇ ପାରିବିନି। ସେ କୁଆ ବସାରେ ଅଣ୍ଡା ଦେଉଛି, ତ କିଏ କିଏ ତାକୁ ଶିଖେଇଛି ବୁଦ୍ଧି? ତୁମେ ଲାବ୍ରେ ବସିକି, ବଡ଼ ବଡ଼ ଲ୍ୟାବ୍ରେ ବସିକି, କେବଳ କମ୍ପ୍ୟୁଟର ଲଗେଇ ଦେଇକି ଇଣ୍ଟରନେଟ୍ କନେକ୍ସନ୍ କରିଦେଇ ତୁମେ କହୁଛ ମୁଁ ସାଇଣ୍ଟିଷ୍ଟ। ପ୍ରକୃତିରେ ତୁମଠୁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଅଛନ୍ତି। କେବଳ ମନୁଷ୍ୟ ପାଠ ପଢ଼ିକି ସାଇଣ୍ଟିଷ୍ଟ ହେଉଛି, କିନ୍ତୁ ପ୍ରକୃତିରେ ଜୀବମାନେ ଅଛନ୍ତି, ସେମାନେ ସ୍ୱାଭାବିକ ଭାବରେ ବୈଜ୍ଞାନିକ ଗୁଣ ତାଙ୍କ ପାଖରେ ରହିଛି। ତେଣୁ ଆମେ କେବେ ବି ବିଚାର କରିବା ଉଚିତ ନୁହେଁ ଯେ ଆମେ ସବୁଛନ୍ତି ଅଲ୍ ପାୱାରଫୁଲ, ଆମେ ସବୁ କିଛି କରିପାରିବୁ ନାହିଁ। ଆମେ ଏଇ କଥା ମୁଁ ଆପଣଙ୍କୁ କହୁଥିଲି, ଚାରୋଟି ଚ୍ୟାଲେଞ୍ଜେସ୍କୁ ଆମେ ଫେସ୍ କରିପାରିବା ନାହିଁ, ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ସେ ଜନ୍ମଟା କିଭଳି ହେବ ଆମ ହାତରେ ନାହିଁ। କେତେ ସୁଖ କେତେ ଦୁଃଖ ମିଳିବ, ଯେମିତି ଏଇ ଜନ୍ମରେ ଆପଣମାନଙ୍କୁ କେତେ ସୁଖ କେତେ ଦୁଃଖ ମିଳୁଛି ଆପଣ ବି କହିପାରିବେନି। ଯେତେଦିନ ଚାଲିଗଲା ଭଲରେ ଚାଲିଗଲା, ଏବେ କହିପାରିବେନି। ଯେମିତି ଯୁବକମାନେ ବିବାହ ହେଇନଥାନ୍ତି, ପୂର୍ବରୁ ଭାବନ୍ତି ହଁ ମୁଁ ବିବାହ ହେଇଗଲେ ବହୁତ ସୁଖରେ ରହିବି, ମୋ ସ୍ତ୍ରୀ ଏମିତି ଆସିବ, ଏମିତି ବୁଲିବୁ, ଏନ୍ଜୟ କରିବୁ। କ'ଣ ଏନ୍ଜୟ କରୁଛନ୍ତି ବିବାହ ହେଲା ପରେ ତାଙ୍କୁ ପଚାରନ୍ତୁ। ପିଲା ହେଇଗଲା ପରେ କ'ଣ ଏନ୍ଜୟ କରୁଛନ୍ତି? ବୃଦ୍ଧ ହେଇଗଲେ କ'ଣ ଏନ୍ଜୟ କରୁଛନ୍ତି? କିନ୍ତୁ ପାଠ ପଢ଼ିଲା ବେଳେ, ଜବ୍ କଲାବେଳେ ସେ କେତେ ଚିନ୍ତା କରିଥିଲେ ମୁଁ ଗୋଟେ ଲାଇଫ୍କୁ ଏନ୍ଜୟ କରିବି। ଆଜିକାଲି ୱାର୍ଡ଼କୁ ଓଡ଼ିଆ କହୁନାହାନ୍ତି, ମୁଁ ଉପଭୋଗ କରିବି କିଏ କହୁନାହାନ୍ତି, କହୁଛନ୍ତି ମୁଁ ଏନ୍ଜୟ କରିବି ଲାଇଫ୍। କ'ଣ ଏନ୍ଜୟ କଲେ ପଚାରନ୍ତୁ ତାଙ୍କୁ, ନାଇଁ ଆମେରିକାରେ ଛାଡ଼ି ଦିଅନ୍ତୁ ତାଙ୍କୁ, ପଚାରନ୍ତୁ ଆମେ କ'ଣ ତୁମେ ଏନ୍ଜୟ କଲ ନାହିଁ। ଲାଇଫ୍ ମିନ୍ସ ଚ୍ୟାଲେଞ୍ଜେସ୍ ଦେୟାର, ଆପଣଙ୍କର ଜୀବନ ମାନେ ଆହ୍ୱାନ ଅଛି, ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଓଡ଼ିଆର ଲୋକମାନେ ସେଥିପାଇଁ ଭାଗବତ ପଢ଼ୁଥିଲେ, ନାମ କରୁଥିଲେ। ଏଇ ଫୁଲବାଣୀରେ ମୁଁ ଦେଖିଛି ସବୁ, ଯେତେବେଳେ ଆପଣଙ୍କ ଏଇଟା ଫୁଲବାଣୀ ଜିଲ୍ଲା ଥିଲା, ସେତେବେଳେ ବହୁତ ଦିନ ଥିଲା, ଗାଁ ଗାଁ ଲୋକମାନେ ଭାଗବତ ପଢ଼ନ୍ତି, ବହୁତ ବଲାଙ୍ଗୀରରେ ବି ଲୋକମାନେ ଭାଗବତ ପଢ଼ନ୍ତି। କାହିଁକି ସେ ଜାଣନ୍ତି ଜୀବନରେ ଗୋଟେ ଆହ୍ୱାନ ଆସିବ, ଏଇ ଆହ୍ୱାନକୁ ସମ୍ମୁଖୀନ ହେବାକୁ ହେଲେ ଆମକୁ କୌଣସି ମନୁଷ୍ୟ ସାହାଯ୍ୟ କରିପାରିବେନି, ଆମକୁ ଈଶ୍ୱରଙ୍କର ସାହାଯ୍ୟ ଆବଶ୍ୟକ। ଜନ୍ମଟାକୁ ଆମେ ବନ୍ଦ କରିପାରିବେନି, ମୃତ୍ୟୁଟାକୁ ବନ୍ଦ କରିପାରିବେନି। ମୃତ୍ୟୁ କେତେବେଳେ ହେବ ଆମେ କହିପାରିବେନି, କିପରି ହେବ କହିପାରିବେନି। ଡକ୍ଟରମାନେ କହୁଛନ୍ତି କ୍ୟାନ୍ସର ହେବ, କିନ୍ତୁ ଡକ୍ଟରମାନେ କହି କ୍ୟାନ୍ସରକୁ ବନ୍ଦ କରିପାରୁନାହାନ୍ତି। ଡାଇବେଟିକ୍ସ ହେବ, କିନ୍ତୁ ସେ ବନ୍ଦ କରିପାରିବେନି। ତୁମର ଯଦି ପାୱାର ଅଛି ତୁମେ ବନ୍ଦ କର, ତୁମେ ଯଦି ସବୁ ମେସିନ୍ କଣ୍ଟ୍ରୋଲ୍ କରିପାରିବ ତୁମ ବଡ଼ିଟାକୁ କାହିଁକି କଣ୍ଟ୍ରୋଲ୍ କରିପାରୁନ? ତୁମେ ଗୋଟେ ମେଡ଼ିସିନ୍ ତିଆରି କରି ଯେଉଁଥିରେ କୌଣସି ରୋଗ ହେବନି, କରିପାରିବେ ବୈଜ୍ଞାନିକମାନେ? କରିପାରିବେ, କେବେ କରିପାରିବେନି। ଏ ଆହ୍ୱାନ ଗୀତାର, ଏ ଆହ୍ୱାନ ଭଗବାନଙ୍କର ଆହ୍ୱାନ, ତୁମେ ଜନ୍ମକୁ ଜନ୍ମ ନେବାକୁ ପଡ଼ିବ, ଜନ୍ମ ବନ୍ଦ କରିପାରିବନି। ଆଉ ମୃତ୍ୟୁ ହେବ, ଜନ୍ମ ପରେ ତୁମେ କେବେ ବଞ୍ଚିକି ନିରନ୍ତର ରହିପାରିବନି, ମୃତ୍ୟୁ ହେବ ହିଁ ହେବ। କେତେଟା ଗଲା? ଦୁଇଟି ଚ୍ୟାଲେଞ୍ଜେସ୍। ଆଉ ଜନ୍ମ ମୃତ୍ୟୁ ଭିତରେ ଆଉ ଦୁଇଟି ରହିଲା ଆହ୍ୱାନ, ଜରା ବୃଦ୍ଧ ହେବେ ହିଁ ହେବେ। ଆପଣ କାହିଁକି ୟଙ୍ଗ ହେଇକି ରହୁନାହାନ୍ତି? ବିଜ୍ଞାନ ଯଦି ଏତେ ଆଡ଼ଭାନ୍ସ କରିଛି, ଯଦି ଈଶ୍ୱରଙ୍କର ଆବଶ୍ୟକତା ନାହିଁ, ତାହେଲେ ସମସ୍ତେ ଯୁବକ ହେଇକି ରହିବା ଦରକାର। କାହିଁକି ସେ ବୃଦ୍ଧ ହେଉଛନ୍ତି? କିଏ ତାଙ୍କୁ ବୃଦ୍ଧ କରୁଛି? ମାତୃଗର୍ଭରେ ସେ ଥିଲେ ନା, ଗୋଟେ ଛୋଟ ବାଳକ ଥିଲା, ଆଜି ଯେଉଁ ଆଜି ଆସିକି ଯୁବକ ହେଇକି ବୃଦ୍ଧ ହେଇଯାଉଛି, ତ କିଏ ଏମିତି ବୃଦ୍ଧ କରିନେଉଛି? କାହାର ପାୱାରରେ? କେଶ ଆମ ଦିନେ ଆମ ମଥାରେ କେଶ ନଥିଲା, କିନ୍ତୁ କେଶ ଉଠିକି ପାଚିକି ଖସି ପଡ଼ୁଛି, କେଶଟା ବି ବନ୍ଦ କରିପାରୁନି। ଜନ୍ମକୁ ବନ୍ଦ କରିପାରିବେନି, ମୃତ୍ୟୁକୁ ବନ୍ଦ କରିପାରିବେନି, ରୋଗକୁ ବନ୍ଦ କରିପାରିବେନି, ବୃଦ୍ଧ ଅବସ୍ଥା ବି ବନ୍ଦ କରିପାରିବେନି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୁଷାନ ଦର୍ଶନ, ଯେ ଜ୍ଞାନୀ ଲୋକ ସେ ଦେଖିବ ଏଇଠି ଦୁଃଖ ଅଛି, ତାକୁ ଦେଖିବା ଦରକାର। ଜୀବନରେ ଯେଉଁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଆସେ, ସେଥିପାଇଁ ଈଶ୍ୱରଙ୍କର ସାହାଯ୍ୟ ଦରକାର। ଏଥିପାଇଁ ଲୋକମାନେ ଓଡ଼ିଆରେ, ଓଡ଼ିଶାରେ ବିଶେଷ କରି, ବାହାର ଲୋକମାନେ ସବୁ ଅଲଗା ଅଲଗା ପଢ଼ୁଥିଲେ, ବାହାର ଲୋକମାନେ ରାମାୟଣ ପଢ଼ନ୍ତି, କିନ୍ତୁ ଉତ୍ତର ଭାରତରେ ସେମାନେ ରାମଚରିତ ମାନସ ପଢ଼ନ୍ତି, ଓଡ଼ିଆର ଲୋକ ଭାଗବତ ପଢ଼ନ୍ତି। ଏଇଟା ହେଲା ଓଡ଼ିଆ ଲୋକଙ୍କର କ୍ରେଡ଼ିଟ୍। କୌଣସି ଓଡ଼ିଶା ଲୋକ ଛଡ଼ା ପୂର୍ବରୁ ଲୋକମାନେ କେବେ ବି ଅଲଗା ଭାରତର ଯେତେ ରାଜ୍ୟ ଥିଲା, ବହୁଳ ଭାବରେ ସେମାନେ ଭାଗବତ ପଢ଼ନ୍ତିନି। ସେଥିପାଇଁ ଧାର୍ମିକ ପରମ୍ପରାର ମନୋଭାବଟା ଓଡ଼ିଶା ଭିତରେ ଥିଲା। ବର୍ତ୍ତମାନ ତ ଭାଗବତ ଆଉ କ'ଣ, ମୋବାଇଲ ଧରିଲେ ସମସ୍ତେ ବସିଲେ, ଭାଗବତ ଟୁଙ୍ଗି ନାହିଁ ସେଠି, ସବୁ ସରକାର ସବୁ କ'ଣ କରିଦେଉଛି, କ୍ଲବ ଘର, ମଦ ଖାଇବେ,
ଟିଭି ଦେଖିବା ପାଇଁ ସବୁ ଟିଭି ସରକାର ଦେଇଦେଉଛି ଭାଗବତ ଟୁଙ୍ଗି, ମଝିରେ କ'ଣ ବାହାର କରିଥିଲେ ଆମର ନବୀନ ବାବୁ ପଇସା ଦେଉଥିଲେ ଭାଗବତ ଟୁଙ୍ଗି ପାଇଁ, କିଏ ଭାଗବତ ପଢ଼ିବ? ଭାଗବତ ପଢ଼ିଲେ ଲୋକମାନେ ଆପଣ ଆପଣ ସୁଖ ଦୁଃଖ ଯେଉଁ ପାଉଛନ୍ତି ମନ ଯୋଗୁଁ ପାଉଛନ୍ତି, ଯେତେବେଳେ ଜୀବନରେ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଆସିବ ମନଟା ଦୃଢ଼ ଥିବା ଦରକାର। ଯେମିତି ଦେହରେ ବଳ ରହିଥିଲେ କାହା ସାଙ୍ଗରେ ଫାଇଟିଂ କରିପାରିବେନି, ଅର୍ଥ ବଳ ଥିବ ଆପଣଙ୍କର, ଶରୀର ବଳ ଥିବ ଆପଣଙ୍କର, ସଙ୍ଗୀ ବଳ ଥିବ, ସଙ୍ଗୀ ମାନେ ଆପଣଙ୍କ ବହୁତ ଲୋକମାନେ ଥିବେ, କିନ୍ତୁ ଗୋଟିଏ ବଳ ନଥିଲେ ଆପଣ ଭାଙ୍ଗି ପଡ଼ିବେ ଜୀବନରେ। ଦେଖନ୍ତୁ ଜଣେ ଯେତେବେଳେ ସ୍ତ୍ରୀ ସହିତ ରହୁଛି, ସ୍ତ୍ରୀ ତାକୁ ଯେତେବେଳେ ହଇରାଣ କରୁଛି, ଡିସଏଗ୍ରିମେଣ୍ଟ ହେଉଛି, ତାର କୌଣସି ବଳ କାମ କରୁନି, ତା ବାବା ମା ତାକୁ ହେଲ୍ପ କରିପାରୁନାହାନ୍ତି। ଦେଖୁଛନ୍ତି ନା ଆପଣମାନେ ଆଜିକାଲି ଯେତିକି ଡିଭୋର୍ସ କେସ୍ ହେଉଛି, ଆପଣଙ୍କ ଏରିଆରେ ଦେଖିବେ ହେଇଯିବେ, ଗାଁ ଗହଳିରେ ଡିଭୋର୍ସ ହେଲାଣି, ସେତେବେଳେ ତ କିଏ ସାହାଯ୍ୟ କରୁଛି? କୌଣସି ବଳ ତାର କାମ କରୁନି, ବାପା ମା ସାହାଯ୍ୟ କରିପାରୁନାହାନ୍ତି, ମନିଟାରୀ ପ୍ରୋବ୍ଲେମ୍, ମନି ଯେଉଁ ଅର୍ଥ ଯେଉଁ ଅଛି ତାକୁ ବି ସାହାଯ୍ୟ କରିପାରୁନି, ତାର ଏଜୁକେସନ୍ କ୍ୱାଲିଫିକେସନ୍ ସାହାଯ୍ୟ କରିପାରୁନି। ଦେଖୁନାହାନ୍ତି ମନ୍ତ୍ରୀମାନଙ୍କର ଲାଗିଛି ଡିଭୋର୍ସ କେସ୍, ବଡ଼ ବଡ଼ ଫିଲ୍ମ ଷ୍ଟାର୍ ଦେଖନ୍ତୁ, କ୍ରିକେଟର ଦେଖନ୍ତୁ, କିରେ ତୁମେ ଜଗତର କ'ଣ ସେମାନଙ୍କ ହିରୋ? ତାଙ୍କର ଏତେ ଏତେ ଲୋକ ଥିଲେ, ତୁମ ଜୀବନକୁ ତୁମେ ଗଢ଼ିପାରୁନ, ତୁମ ସ୍ତ୍ରୀକି ନେଇକି ତୁମେ ଚଳିପାରୁନ, ତୁମ ଜୀବନରେ ଆହ୍ୱାନକୁ ତୁମେ ସମାଧାନ କରିପାରୁନ, ତୁମ ପାଖରେ କ'ଣ ନାହିଁ? ଗୋଟିଏ ଜିନିଷ ନାହିଁ, ଧନ ଅଛି, ସମ୍ମାନ ଅଛି, ଶରୀର ଅଛି, ତୁମର ଫଲୋଅର୍ମାନେ ଅଛନ୍ତି, ଅନୁଗାମୀମାନେ ଅଛନ୍ତି, କିନ୍ତୁ ଭଗବାନ ନାହାନ୍ତି, ସେଥିପାଇଁ ପରାସ୍ତ ହୋଇଯିବେ ଆମ ଜୀବନରେ। ସେଥିପାଇଁ ଭଗବାନ, ଆମ ଓଡ଼ିଶା ଲୋକମାନେ ବହୁତ ସୁନ୍ଦର ଥିଲେ, ଆପଣଙ୍କ ଏରିଆ ତ ଆହୁରି ବେଷ୍ଟ ଥିଲା, ଏ କଟକ ବାଲେଶ୍ୱର ଏମାନଙ୍କଠାରୁ ଆପଣଙ୍କ ଏରିଆ ଲୋକମାନେ ସରଳ, ସ୍ୱାଭାବିକ, ଧାର୍ମିକ, ସେମାନେ ବେଶୀ ଓଡ଼ିଆରେ ଗୋଟେ ଶବ୍ଦ ଥାଏ ନା, ଟାଉଟର ଟାଉଟରିଗିରି କରିବା, ଏମିତି ନାହିଁ, ଅନେଷ୍ଟ, ସେମାନେ ଖଟିବେ ଖାଇବେ, ବହୁତ ମାନେ ସୁନ୍ଦର ଭାବରେ ବଞ୍ଚୁଥିଲେ ଲୋକମାନେ। ଆମେ ଧୀରେ ଧୀରେ ଆମର ସଂସ୍କୃତିକୁ ଛାଡ଼ି ଦେଇକି ବର୍ତ୍ତମାନ ଏତେ ଦୁଃଖ, ଆପଣମାନେ ଜାଣୁଥିବେ ଆପଣଙ୍କର ପିଲା ଛୁଆ, ଆପଣମାନଙ୍କ ଦିନ ଚାଲିଗଲେ, ଯେଉଁମାନେ ବୟସ୍କ ବାବା ମାନେ ଅଛନ୍ତି, ଆପଣଙ୍କ ପିଲା ଛୁଆଙ୍କର ଜୀବନ କ'ଣ ହବ ଆପଣ କେବେ ଚିନ୍ତା କରି ଦେଖିନାହାନ୍ତି? କେବେ ବି ଚିନ୍ତା କରିନାହାନ୍ତି ମୋ ପୁଅଟି କ'ଣ କରିବ, ତା ମୋ ପୁଅଟି ମୋ ବୋହୂ ପାଖରେ ରହିପାରିବ ତ, ଏ କ୍ୱେଶ୍ଚନ୍ ଆପଣ କେବେ କରିନାହାନ୍ତି? ମୋର ନାତିଟି, ଆପଣଙ୍କୁ ସେବା କ'ଣ ଆପଣଙ୍କ ପୁଅ କରିବ, ନାତି କରିବ? ମୋ ନାତିର ସେ ଜୀବନରେ ମୁଁ ଦେଖିପାରିବି ସେ ଗୋଟେ ଭଦ୍ର ମଣିଷ ହେଇକି ରହିପାରିବ ତ, ଗୋଟେ ମଦ୍ୟପ ହବନି ତ? କୌଣସି ପିତାମାତା ବର୍ତ୍ତମାନ ସମାଜରେ କହିପାରିବେନି ମୋ ପିଲା ଛୁଆର ଅବସ୍ଥା କ'ଣ ହବ, ଗୋଟେ ଅନସର୍ଟନ୍ ଲାଇଫ, ଅନିଶ୍ଚିତ ଜୀବନ ଭିତରେ ବଞ୍ଚୁଛନ୍ତି, ବହୁତ ସୁଖରେ ସେମାନେ ପରିବାର ଗଢ଼ୁଛନ୍ତି, ବିବାହ ହେଉଛନ୍ତି, ଧନ ରୋଜଗାର କରୁଛନ୍ତି, କିନ୍ତୁ ଯେତେବେଳେ ଜୀବନରେ ଆସିଯାଉଛି ଆହ୍ୱାନ, ସେତେବେଳେ ଈଶ୍ୱର ତାଙ୍କ ପାଖରେ ନାହାନ୍ତି। କିନ୍ତୁ ମାନସିକ ବଳ ଯେଉଁ ଆସେ, ମନରେ ଯଦି ବଳ ଥିବ ସେ କେବେ ହାରିବନି। ପାଣ୍ଡବମାନଙ୍କ ପାଖରେ ମନର ବଳ ଥିଲା, ମନର ବଳ କିଏ ଦେଉଥିଲେ? ଭଗବାନ। ଈଶ୍ୱର ବିଶ୍ୱାସୀମାନେ, ଆସ୍ତିକମାନେ, ତାଙ୍କର ମନୋବଳ ହେଉଛି ପ୍ରବଳ, ନାସ୍ତିକମାନଙ୍କର ମନୋବଳ ପ୍ରବଳ ନଥାଏ, ଭୟାଳୁ। ରାବଣ ଭୟାଳୁ ଥିଲା, ହିରଣ୍ୟକଶିପୁ ଭୟାଳୁ ଥିଲେ, ପରାକ୍ରମୀ ଥିଲେ, ଭୟାଳୁ ଥିଲେ, ହିରଣ୍ୟକଶିପୁ ଭୟ କରୁଥିଲା ନା, ସେଥିପାଇଁ ପ୍ରହ୍ଲାଦକୁ ମାରିବା ପାଇଁ ଗଲା, ଦେବତାମାନଙ୍କୁ ଜୟ କରିଥିଲା କିନ୍ତୁ ପୁଅକୁ ଭୟ କରୁଥିଲା। ରାବଣ ବହୁତ ଦେବତାଙ୍କୁ ବନ୍ଦୀ କରିକି ବା ଜୟ କରିଦେଇଥିଲା କିନ୍ତୁ ହନୁମାନଙ୍କୁ ଭୟ କରୁଥିଲା, ହନୁମାନଙ୍କର ପୁଚ୍ଛରେ ଅଗ୍ନି ଲଗାଇଦେଲେ ବି ସେ ମୃତ୍ୟୁକୁ ଭୟ କରୁନଥିଲେ। ଈଶ୍ୱର ବିଶ୍ୱାସୀ ମାନେ, ତାଙ୍କର ମାନସିକ ବଳଟା ଅଧିକା, ରାବଣ ବହୁତ ଭୟ କରୁଥିଲା, ବିଭୀଷଣ ରାମଙ୍କର ଶରଣ ଯିବ ବୋଲି ଯେତେବେଳେ ଶୁଣିଦେଲା ବିଭୀଷଣ ପଳାଇଗଲେ ରାମଙ୍କ ପାଖକୁ, ଭୟ କଲେ। ସେଥିପାଇଁ ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି ସେମାନେ ବହୁତ ଭୟାଳୁ, ଧନ ଜନ କୌଣସି ବି ତାଙ୍କର ବିଦ୍ୟା ବହୁ ଡରନ୍ତି। ଏଥିପାଇଁ ଲୋକ ଓଡ଼ିଆ ଲୋକମାନେ ଆମର ଭାଗବତ ପଢ଼ୁଥିଲେ, ସନ୍ଧ୍ୟା ବେଳେ ଜିଲ୍ଲାମାନେ ଭାଗବତ ପଢ଼ିବେ। ଦୁଇଟା ଜିନିଷ ଆମର ଥିଲା ଓଡ଼ିଶାରେ, ଗୋଟେ ହେଲା ଭାଗବତ, ଗୋଟେ ହେଲା ନାମ କୀର୍ତ୍ତନ। ଏ ଦୁଇଟା ଗୋଟେ ମନୁଷ୍ୟକୁ ମାନସିକ ବଳ ଦିଏ, ଏ ଦୁଇଟା ସଂସ୍କୃତି ଆମ ସଂସ୍କୃତିରେ ଧୀରେ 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 ବିଦୂରିତ ହେଉଛି। ଗାଁ ଗହଳିରେ ଦେଖିବେ ସବୁ ନାମ କୀର୍ତ୍ତନ ହେଉଥିଲା, ପ୍ରତି ଗାଁରେ ଲୋକମାନେ ଖାଇବାକୁ ଦେଇକି ନାମ କୀର୍ତ୍ତନ କରିପାରିବେନି ବୋଲି ବିଭିନ୍ନ ଗ୍ରାମକୁ ଯାଉଥିଲେ, ଜାଣୁଥିଲେ
ଅଷ୍ଟପ୍ରହରୀ କୀର୍ତ୍ତନ ହେଲେ କାରଣ ଗୋଟିଏ ଗାଁରେ କ'ଣ ସବୁଦିନ ହେଇପାରିବ କାମଦାମ କରିବେ କି ନାହିଁ। ବର୍ଷ ସାରା ସେମାନେ ଅଲଗା ଅଲଗା ଜାଗାକୁ ଯାଉଥିଲେ କୀର୍ତ୍ତନ ଶୁଣୁଥିଲେ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ଆମ ଗୋଟେ ମାନସିକ ଶାନ୍ତି ଦରକାର ନା, କାହିଁକି ଆମେ ପାଠ ପଢ଼ୁଛେ, କାହିଁକି ବିବାହ ହେଉଛେ, ଦେହ ସୁଖ ମିଳିଯିବ, ଏଇଠୁ ଯିବେ ହୋଟେଲରେ ଖାଇଦେବେ ଦେହ ସୁଖ ମିଳିଯିବ, ମନ ସୁଖ ମିଳିବନି। ଏସି ରୁମ୍ରେ ରହିଥିଲେ ବି ଆପଣଙ୍କ ମୁଣ୍ଡ ଗରମ ରହିବ, ମାନସିକ ସୁଖ ଦରକାର। ଭଗବାନଙ୍କର ନାମ ଆଉ ଦ୍ୱିତୀୟ ହେଲା ଭାଗବତମ ୟସ୍ୟ ବୈଶ୍ରୂୟମାଣାୟ କୃଷ୍ଣ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। ଭାଗବତ ଶୁଣିବା କ'ଣ ଲାଭ ଅଛି? ଆପଣ ଜୀବନରେ ଯେତେବେଳେ ଟେନସନ ଲୋକକୁ ନେଇ ଆସନ୍ତୁ ବସେଇ ଦିଅନ୍ତୁ, ସେ ଦୁଇ ଘଣ୍ଟା ବସିକି ଯିବ, ସେ କହିବେ କହିବେନି ମୋର ଟେନସନ ଅଛି, ଶୁଣିବ ସେଟା ଭାଗ ଭଗବାନଙ୍କର ବାଣୀର ମହିମା। ଭଗବାନ କଥା ଶୁଣିଲେ ସବୁ ଦୁଃଖ ପଳା। କ'ଣ କ'ଣ ଯଶ୍ୟମ ବୈଶ୍ରୂୟମାଣାୟ କୃଷ୍ଣ ପରମ ପୁରୁଷେ, କୌଣସି ବାବା ଯେତେବେଳେ ଭଗବାନ କଥା କୁହନ୍ତି, କୌଣସି ସାଧୁ ସେ ଭଗବାନ କଥା ଯଦି ପ୍ରକୃତରେ କହୁଛନ୍ତି, ସେ ଯିଏ ଶୁଣେ ତା ଦୁଃଖ ପଳେଇବ, କାହିଁ ସେ କଥା କୌଣସି ସାଧୁର କଥା ନୁହେଁ, ଭଗବାନଙ୍କର କଥା। ଭଗବାନ କିଏ ସିନା? କୃଷ୍ଣ ପରମ ପୁରୁଷ, କୃଷ୍ଣ ହେଉଛନ୍ତି ପରମ ପୁରୁଷ। କ'ଣ ହୁଏ ଶୁଣିଲେ ଲାଭ କ'ଣ ହୁଏ? ଶୋକ ମୋହ ଭୟା ଅପହା, ଶୋକ ପଳେଇବ। ଶୋକ ପଳେଇବ ମାନେ ଶୋକ କାହାକୁ କୁହାଯାଏ? ଏଇଟା ପାଷ୍ଟ ଟେନ୍ସ ପାଇଁ, ଅତୀତ ପାଇଁ ଶୋକ ଲାଗେ। ଶୋକ ମାନେ ଯେଉଁ ଜିନିଷଟା ପଳେଇ ଯାଇଛି ତାକୁ ଆଉ ଚିନ୍ତା କରିବା କ'ଣ ଆବଶ୍ୟକ? ଆମର ଟିଚରମାନେ ଆମକୁ ସବୁ ଶିଖଉଥିଲେ, ଆମେ ତ ଛୋଟ ପିଲା ଥିଲୁ, ଆମ ଶିକ୍ଷକମାନେ ଆମର ସବୁ ଗୁରୁ ଥିଲେ, ଆମେ ହଷ୍ଟେଲରେ ସବୁ ରହୁଥିଲୁ, ବାପା ମା' ତ ଯାହା ଗୁରୁ କାମ କରିଛନ୍ତି କରିଛନ୍ତି, ଶିକ୍ଷକମାନେ ସବୁ ଶିଖଉଥିଲେ କେମିତି ଖାଇବ, କେମିତି ବସିବ, କେମିତି କଥା କହିବ, ବହୁତ ନୀତି କଥା କହୁଥିଲେ, ସେମାନେ ପ୍ରକୃତରେ ଗୁରୁର ସବୁ କାମ କରୁଥିଲେ। ଫ୍ୟୁଚର ଇଜ୍ ଅନସର୍ଟନ୍, ପାଷ୍ଟ ଅଲରେଡ଼ି ଗନ୍, ୱାର୍କ ଅନ୍ ପ୍ରେଜେଣ୍ଟ। ଆମ ଟିଚରମାନେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମେ ସବୁ ବୁଝାଉଥିଲୁ ଛୋଟ ପିଲାବେଳେ, ଭବିଷ୍ୟତ ହେଉଛି ଅନିଶ୍ଚିତ, ତା ପାଇଁ କାହିଁକି ଚିନ୍ତା କରୁଛୁ? ଅତୀତ ଯାଇସାରିଲାଣି, ସେ ଫେରିବନି, ଏବଂ ବର୍ତ୍ତମାନ ୱାର୍କ ଅନ୍ ପ୍ରେଜେଣ୍ଟ, ବର୍ତ୍ତମାନ ଆଜି ଦିନଟିକୁ ଭଲରେ କଟିବା ପାଇଁ ଚେଷ୍ଟା କଲେ, ଯାହା ଚାଲିଗଲା ତାକୁ ଚିନ୍ତା କରିବା ଆବଶ୍ୟକ ନାହିଁ। କିନ୍ତୁ ମଣିଷର ଧର୍ମ ହେଲା ତାର ଟଙ୍କା ଲସ୍ ହେଇଯାଇଛି ଏଇ ମାସରେ, ତାର କିଛି ଗୋଟେ ତାକୁ ଅପମାନ କରିଦେଇଛି, ଯାହା ଚାଲିଗଲା ସେ ସେଇଟାକୁ ସ୍ମରଣ କରିବ, ମୋର ଏଇଟା ଏମିତି ହେଇଗଲା, ମୋର ଆରେ ହେଇଗଲା ତ ଛାଡ଼ିଦିଅ, ଆଜି ଦିନଟା ଭଲ ଭାବରେ ବଞ୍ଚ, କାଲି ଦିନଟା କ'ଣ ଆମେ କହିପାରିବେନି? ଫ୍ୟୁଚର ଇଜ୍ ଅନସର୍ଟନ୍। କରୋନାରେ ଯେତେ ଜଣେ ଚାଲିଗଲେ ତାଙ୍କର ଭବିଷ୍ୟତ ଯୋଜନା ଥିଲା କି ନାହିଁ? ସେ କ'ଣ ଜାଣିଥିଲା ଆମେ ମୃତ୍ୟୁବରଣ କରିବୁ ବୋଲି? ଫ୍ୟୁଚର କଥା କାହିଁକି ଚିନ୍ତା କରାଯିବ? ଓଡ଼ିଆରେ ଗୋଟେ କଥା କୁହାଯାଏ, କାଲିର ସୂର୍ଯ୍ୟ ଉଦୟ ଆପଣଙ୍କ ଭାଗ୍ୟରେ ଅଛି କି ନାହିଁ ଆପଣ କହିପାରିବେନି। ଆଜି ସୂର୍ଯ୍ୟଙ୍କୁ ଦେଖିଛନ୍ତି କି ନାହିଁ? ଦେଖିଛନ୍ତି ନା, କାଲି ଦେଖିପାରିବା ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ଢଗ ସବୁ ଅଛି ନା, ଓଡ଼ିଆରେ କୁହନ୍ତିନି ନିଶ୍ୱାସକୁ ବିଶ୍ୱାସ ନାହିଁ, ଆଜି ଯାଉଛି ତ ବଞ୍ଚିଛେ, ବର୍ତ୍ତମାନ ବନ୍ଦ ହେଇଯିବ ସରଳା, ପୁଣି ବି ମଣିଷର କେତେ ଫ୍ୟୁଚର ପ୍ଲାନ୍, ମୋର ଏମିତି ନାତିର ହେଇଗଲା, ଏମିତି ହେଇଗଲା, ଅତୀତ ଚାଲିଗଲା ତାକୁ ନେଇକି, ମୋ ଝିଅଟା ବିବାହ ହେଇଥିଲା, ଏମିତି ଡିଭୋର୍ସ ହେଇଗଲା, ଏମିତି ବିଧବା ହେଇଗଲା, ନାଇଁ ଆମ ହାତରେ କିଛି ନାହିଁ, ତୁ ଚିନ୍ତା କରନି, ଚିନ୍ତା କଲେ ବର୍ତ୍ତମାନର କାର୍ଯ୍ୟଟା ନଷ୍ଟ ହେବ, ଦୁଃଖ ପାଇବା, କିନ୍ତୁ ମଣିଷ ଭୁଲି ପାରିବନି, ସେଥିପାଇଁ ଭଗବାନ ଦରକାର। ଯେଉଁ ଯେଉଁମାନଙ୍କର ପାଷ୍ଟ ଜିନିଷ, ଅତୀତ ଜିନିଷ ନଷ୍ଟ ହେଇଛି, ସେମାନେ କେବେ ଭୁଲି ପାରୁନାହାନ୍ତି, ଆଜି ଭଗବାନଙ୍କ କଥାରେ ଭୁଲିଯିବେ। ଶୋକ ମୋହ, ମୋହ ମାନେ ବର୍ତ୍ତମାନ ଯାହା ମିଳିଯାଉଛି ସେ ଜିନିଷ ନଥିଲା, ମିଳିଗଲା ତ ତାକୁ ତା ପ୍ରତି ମୋହ ଆସିଗଲା, ନିଜର ଭାବନା ଆସିକି ଦୁଃଖ ପାଉଛି। ଚାକିରି ନଥିଲା, ଧନ ନଥିଲା, ଘର ନଥିଲା, ଭଡ଼ା ଘର ରହୁଥିଲେ, ଯେତେବେଳେ ନିଜ ଘର କରିଦେଲେ ଏଇଟା ମୋ ଘର, ସେ ଘରର ଗୋଟେ କାନ୍ଥରେ ଦାଗ ପଡ଼ିଗଲା, ଆମକୁ ଆମ ହୃଦୟରେ ଦାଗ ଭଳିଆ ଲାଗୁଛି। ଆପଣ ଚାଲିକି ଯାଉଥିବେ ଠିକ ଥିଲା, ଯେତେବେଳେ ଗୋଟେ ଗାଡ଼ି କିଣିଦେଲେ ଗାଡ଼ିରେ ଟିକେ ସ୍କ୍ରାଚ ହେଇଗଲା, ଆପଣ ହାର୍ଟର ସ୍କ୍ରାଚ ଭଳିଆ ଲାଗୁଛି, ଆଟାଚମେଣ୍ଟ ଆସିଗଲା, ମୋର ପୁଅ ମୋର ଝିଅ ମୋର ଧନ ନାହିଁ, ସବୁ ଭଗବାନଙ୍କର, ଆମେ ତ ବ୍ୟସ୍ତ ହେବା ଦରକାର ନାହିଁ, ସବୁ ପ୍ରଭୁଙ୍କର, ପ୍ରଭୁ ଦେଇଛନ୍ତି। ଆପଣଙ୍କ ସନ୍ତାନ ଆପଣ ତିଆରି କରିନାହାନ୍ତି,
ଯଦି ଆପଣଙ୍କ ସନ୍ତାନ ଆପଣ ତିଆରି କରୁଛନ୍ତି ତାହେଲେ ଆପଣଙ୍କ ହାତରେ ପୁଅ ଝିଅ ରହିବା କଥା, ଆପଣଙ୍କ ହାତରେ ସନ୍ତାନ ରହିବା କଥା। ବହୁତ ଲୋକଙ୍କର ସନ୍ତାନ କାହିଁକି ହେଉନି? ଆପଣଙ୍କ ହାତରେ କିଛି ନାହିଁ। କର୍ମଣା ଦୈବ ନେତ୍ରେଣ ଜନ୍ତୁର ଦେହ, ଭଗବାନ କପିଳଦେବ କହୁଛନ୍ତି ତାଙ୍କ ମାଆଙ୍କୁ, ଜନ୍ତୁର ଦେହ ଉପପଦ୍ୟତେ ସ୍ତ୍ରୀ ପ୍ରବିଷ୍ଟ ଉଦାରମ ପୁଂସରେ ଏତ କ୍ଷଣାଶ୍ରୟ। ପୁରୁଷ ସ୍ତ୍ରୀରେ ଯେତେବେଳେ ସହବାସ ହେଉଛନ୍ତି ସନ୍ତାନ ପାଇଁ, ଭଗବାନ ଦେଖିବେ ଦୈବ କର୍ମଣା ଦୈବ ନେତ୍ରେଣ, ଏ ସ୍ୱାମୀ ସ୍ତ୍ରୀର କିଭଳି କର୍ମ ରହିଛି, ଭଲ କର୍ମ ଅଛି ତ? ତାଙ୍କ କର୍ମ ହିସାବରେ ଗୋଟେ ଜୀବକୁ ଆଣିକି ଦିଆଯିବ। ଆପଣଙ୍କର ବର୍ତ୍ତମାନ ଯେଉଁ ପୁଅ ସେଟା ପୂର୍ବଜନ୍ମର ପୁଅ ନଥିଲେ, ଭବିଷ୍ୟତରେ ପୁଅ ହେବେନି, କିନ୍ତୁ ଆପଣ କର୍ମ ହିସାବରେ ଆପଣଙ୍କୁ ସ୍ୱାମୀ ମିଳିଛନ୍ତି ବା ସ୍ତ୍ରୀ ମିଳିଛନ୍ତି, ପୁତ୍ର ମିଳିଛନ୍ତି, ଭାଇ ମିଳିଛନ୍ତି। ସେ ଆମର ନଥିଲେ, ଭବିଷ୍ୟତ ରହିବେନି, କିନ୍ତୁ ମିଳିଗଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ନିଜର ବୋଲି କହିକି ତାଙ୍କ ସୁଖ ଦୁଃଖ ଦ୍ୱାରା ଆମେ ପ୍ରଭାବିତ ହେଇକି ମୋହିତ ହେଉଛେ। ମୋହ କୁହାଯାଏ। ଦେଖୁନାହାନ୍ତି ଆପଣ, ଛୋଟ ପିଲାବେଳେ ଆମର ସାର୍ଟ ନଥିଲା, ବର୍ତ୍ତମାନ ସାର୍ଟ ଅଛି। ଯଦି ଆପଣ ଗୋଟେ ସାର୍ଟକୁ ଭଲ ପାଉଥିବେ, ସେ ସାର୍ଟରେ ଯଦି ଟିକେ ଧୂପ ଲାଗିଯାଇକି କଣା ହେଇଗଲା, ଆପଣ କାନ୍ଦ, ଆରେ ମୋ ସାର୍ଟ ନଷ୍ଟ ହେଇଗଲା। ଆରେ ସାର୍ଟଟା ତ ଯେଉଁଦିନ ନଷ୍ଟ ହେବ ନା, ତା ପାଇଁ ଏତେ ଦୁଃଖିତ ହେଇଯାଆନ୍ତି। ଏଟା ମୋହ କୁହାଯାଏ, ମଣିଷ ଅଧିକା କଷ୍ଟ ପାଉଛି ମୋହ ପାଇଁ। ସବୁ ଈଶ୍ୱରଙ୍କର, ଆମର କିଛି ନାହିଁ। ଆମେ କେବଳ ଟେକ୍ କେୟାର କରୁ, ଯତ୍ନ ନେଉଛେ, ଆମେ ମାଲିକ ନୁହନ୍ତି। ଯଦି ଆମେ ମାଲିକ, ତାହେଲେ ଆମ ଶରୀରରେ କେଶ କାହିଁକି ଝଡ଼ି ପଡ଼ୁଛି, କାହିଁକି ଆମର ମୃତ୍ୟୁ ହେଉଛି? ଆମେ କେବେ କ୍ୱେଶ୍ଚନ୍ କରିନାହାନ୍ତି। ଅତୀତ ପାଇଁ ଶୋକ କରୁଛେ, ବର୍ତ୍ତମାନ ପାଇଁ ମୋହ, ଆଉ ଭବିଷ୍ୟତ ପାଇଁ ଭୟ। ଯେତେ ଟଙ୍କା ପଇସା ଯାହା ଥିଲେ ବି ଲୋକର ଭୟ ରହୁଛି, ମୋର କ'ଣ ହେଇଯିବ କି? ଏ ତିନିଟାରୁ ବୈଜ୍ଞାନିକମାନେ ଆପଣଙ୍କୁ ରକ୍ଷା କରିପାରିବେନି, କି କୌଣସି ଶିକ୍ଷାବିତ୍, କୌଣସି ଶ୍ରେଷ୍ଠ ବ୍ୟକ୍ତି ଆପଣଙ୍କୁ ରକ୍ଷା କରିପାରିବେନି। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ପାଇଁ ତିନିଟା ଜିନିଷ ରହିଛି ସବୁବେଳେ, କେବଳ ଏହା ପାଇଁ ଦୁଇଟି ସୂତ୍ର। ଯେଉଁମାନେ ଭଗବାନଙ୍କର କଥା ଶୁଣିବେ ଆଉ ଭଗବାନଙ୍କର ନାମ କରିବେ, ସେଇମାନେ କେବଳ ତିନିଟାକୁ ଭୁଲି ପାରିବେ, ଅଦରୱାଇଜ୍ ଭୁଲି ପାରିବେନି। ଆପଣ ଦେଖନ୍ତୁ ଆପଣ ଜୀବନରେ ଯାହା ଯାହା ଘଟଣା ହେଇଛି, ଭବିଷ୍ୟତ ପାଇଁ ଯେଉଁ ଭୟ ରହିଛି, ବର୍ତ୍ତମାନ ପାଇଁ ଯେଉଁ ମୋହ ରହିଛି, ତାକୁ କାଟିପାରିବେନି ଆପଣ। ବର୍ତ୍ତମାନ ପାଇଁ ମୋହ ନଥିଲେ ସରକାର ଏତେ ଧନ କେମିତି ଲୋକମାନେ ଅପବ୍ୟବହାର କରୁଛନ୍ତି? ପ୍ରତିଦିନ ପେପର ଦେଖିବେ, ଏତେ ଟଙ୍କାର ପୋଲ ହେଇଥିବ ନଷ୍ଟ ହେଇଯାଉଛି, ଏତେ ଟଙ୍କାର ଘର ହେଇଥିବ ସେ ଭୁଶୁଡ଼ି ପଡ଼ୁଛି, ଏତେ ମୋହ। ସେ ଗୋଟେ ସରକାର ଧନ, ପବ୍ଲିକ ସ୍କୁଲ କରୁଛନ୍ତି, ବ୍ରିଜ କରୁଛନ୍ତି, ସେ କଣ୍ଟ୍ରାକ୍ଟର ବି ବା ସେ ଲେବର ବି ସେମାନେ ଚିଟିଂ କରିବା ପାଇଁ ଚାହୁଁଛନ୍ତି। ମୋହ ଆସିଯାଇଛି ନା, ମୋର ଦରକାର, ମୁଁ ବଞ୍ଚିବି, ମୋର ଧନ ଦରକାର, କିଏ ବଞ୍ଚୁ ନ ବଞ୍ଚୁ ମୋର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ପରିବାର ଲୋକମାନେ ଚାହୁଁଛନ୍ତି ମୋ ପରିବାର ସୁଖରେ ରହୁ। ଆପଣଙ୍କ ପରିବାର କେତେବେଳେ ସୁଖରେ ରହିବ? ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଯାହା ମିଳିଛି ଆପଣ ସୁଖରେ ରହିବେ, ଅନ୍ୟ କତିରୁ ଛଡ଼ି ଆଣିକି ଆପଣ ସୁଖରେ ରହିପାରିବେନି। ଆପଣ ରସଗୋଲା, ଆପଣଙ୍କ ହାତରେ ରସଗୋଲା ଅଛି, ମୁଁ ଯଦି ରସଗୋଲା ଖାଇବା ପାଇଁ ଚାହିଁବି, ଆପଣଙ୍କ ହାତରୁ ଛଡ଼ି ଆଣିକି ଖାଇଲେ ମୁଁ ସୁଖୀ ହେଇଯିବି ସିନା, କିନ୍ତୁ ଜଣଙ୍କୁ ଦୁଃଖୀ ଦେଲ ନା, ଜଣଙ୍କୁ ଦୁଃଖ କଲେ ନା, ଆପଣଙ୍କ ହାତରୁ ଛଡ଼ି ଆଣିଲି, ଆପଣଙ୍କ ଦୁଃଖଟା ମୋତେ ଭୋଗିବାକୁ ପଡ଼ିବ। ପ୍ରତ୍ୟେକ ଲୋକ ଏଇଭଳି ଭାବରେ କର୍ମ ଭୋଗୁଛନ୍ତି, ଆମେ ଯେମିତି ଦୁଃଖ ଦେଇଛେ ସେଭଳି ଦୁଃଖ ମିଳିଛି। ଆଜୁସ ସୁଇରି ଇଂଲିଶରେ ଅଛି ନା, ଏଭ୍ରି ଆକ୍ସନ୍ ଇଜ୍ ଇଟ୍ ସିକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଧ୍ରୁବ ମହାରାଜକୁ ସୁନିତ ସେ ହିଁ ବୁଝେଇଥିଲେ, ସୁନିତ ତାଙ୍କ ମା ନା, ସୁନିତି ନା, ସେ ବୁଝେଇଥିଲେ ସେ କଥା, ବାପା ତୁ ଦୁଃଖ କରନି, ତୁ ରାଜା ପୁଅ ହେଲେ ବି ତୁ ବାପା କୋଳରେ ବସିପାରିବୁନୁ, ଆଉ ମୁଁ ରାଣୀ ହେଲେ ବି ମୋର ରାଣୀର ଅଧିକାର ନାହିଁ, କାହିଁକି? ଏଇଟା ଆମର କର୍ମ, ପ୍ରତ୍ୟେକ ବ୍ୟକ୍ତି ତା କର୍ମର ଅଧୀନ। କର୍ମ ଗୋଟେ ଛାଇ ଭଳିଆ, ଯେମିତି ଆପଣଙ୍କର ଛାଇ ଦେଖୁଛନ୍ତି ନା, ମୁଁ ହଲି ମାନେ ମୋ ଛାଇଟା ହଲୁଛି, ଚେକ୍ କରିପାରିବେ, ଏଟା କେବଳ ଭଗବାନ ହିଁ ବଦଳେଇ ପାରିବେ। ମଣିଷ ସେଟା ବୁଝିପାରିବେନି, ଭଗବାନ କଥା ନ ଶୁଣିଲେ, ଶାସ୍ତ୍ର ନ ପଢ଼ିଲେ, ସେ କହିବ ନାହିଁ ମୁଁ ଅଧିକା ପଇସା ନେଇଆଇଲେ, କାହାକୁ ଚୋରି କରିଦେଲେ, କାହାକୁ ଠକେଇ ଦେଲେ, ବହୁତ ବଡ଼ ବିଜନେସ୍ କରିଦେଲେ ମୁଁ ସୁଖୀ ହେଇଯିବି ନାହିଁ। ଆପଣ ଯେତେ ଚତୁର ହେଲେ ବି, ଡିପ୍ଲୋମାଟ ହେଲେ ବି ବା କ୍ଲେଭର ହୁଅନ୍ତୁ, ଏ ଜଗତରେ ଆପଣ ଶାନ୍ତିରେ ରହିପାରିବେନି ଈଶ୍ୱରଙ୍କ ବିନା, କୃଷ୍ଣଙ୍କ ବିନା ଆପଣ କେବେ, ଜଗନ୍ନାଥଙ୍କ ବିନା କେବେ ସୁଖରେ ରହିପାରିବେନି। ଏଇଟାକୁ
जानिया को पड़ी भागवत यह कहती शोक मोह भय सब किसी दूर हम भगवान कथा श्रवण कले देख कौट छाड़ गला हरे कृष्णा देख लाटा ये साउंड सो लूज कनेक्शन रखुच तेणु भागवत सुनले आम मैने शोक मोह भय अच्छा खाली शोक मोह भय नुहे भक्ति उत्पद्यन्ते पुंस शोक मोह भयापहा हरे कृष्ण एटा लगा खोली का लगा कल दिन चेक कर भागवत कथा एम हो आपण कह शुणीदेली आह करी आय करी आतीत चिंता करें कि प्राक्टिकाल नुहे आम शुणीदेवा कितु शुणीदे कि जाणवा कितु से स्थिति रही पारे आमको भक्ति दरकार भागवत सुनले भक्ति आसी जाए लगे भल लगे हरे कृष्ण साउंड कमा साउंड कमा आउ लगे से साउंड कमा हरे हरे बोल हरे कृष्ण ठीक अच्छे आउ लगे कथा आप कह ठीक अच्छे मुझे शुणीदेली भविष्य में चिंता करिवेनी वर्तमान में लोभ करिवेनी अतीत में चिंता करिवेनी भविष्य में भय करिवेनी जदि आज गवर्नमेंट कहीद बैंक जिते टंका अच्छे सब आप वर्तमान गवर्नमेंट नहीं जीव इंडिया पाकिस्तान बाहर हम भय करिवेनी करिवे जदि आप लगन बापा थाउ साउंड कमे छाड़ दियो तुम सिस्टम भूल अच्छे ना हाथ मार मैंने कौटी हल जीव पुणी बंद रुस आपण अति निजर लोक किए गोटे चली दुख कर गोटे जिनस अच्छे जहाँ पाइले व्यक्ति धीर हो पारे भागवत सुनले से हुए भक्तिर उत्पद्यते पुंसा शोक मोह भय भक्ति आसीगले शोक मोह भय यहाँ हूँ माइंड स्ट्रेंथ भक्ति हूँ माइंड स्ट्रेंथ मनोबल इतने आम मैंने देखिए सब भक्त मैंने नाम करते आप नाम कले जापर मनटा के बालान्स भी के हरे कृष्ण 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 हरे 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 राम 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 हरे हरे गोटे मानसिक बल दरकार ना आमर गोटे दिन जीवन चली जाए ना आ गोटे दिन बंचे जगत कष्ट एत दिन ଆପଣ ଭଗବାନଙ୍କ କୃପାରେ ବଞ୍ଚିଗଲେଣି ଭଲରେ ଗୋଟିଏ ଦିନ ଆସିବ ଯେଉଁଦିନ ଆପଣ ଦିଗ ବଦଳିଯିବ ଯାହାର ହାତ ଧରିଦେଲେ ସେ ସ୍ତ୍ରୀ ସେ କହିବେ ହାତ ଛାଡ଼ିଦେବି ବାପା ମା ଆପଣଙ୍କ ଶତ୍ରୁ ହେଇଯିବେ ଆପଣ ଗୋଟିଏ ଦିନ ବି ବଞ୍ଚିପାରିବେନି ଈଶ୍ୱରଙ୍କ କୃପା ବିନା ଜଣେ କହିବ ଈଶ୍ୱର ମୋର କ'ଣ ଆବଶ୍ୟକ ତାକୁ ଏତିକି କହିବା ଦରକାର ତୁମେ ଏତେ ଦିନ ବଞ୍ଚିକି ରହିଛ ତୁମର ପିଲା ପରିବାରକୁ ନେଇକି ଏଟା ଈଶ୍ୱରଙ୍କର ଅବଦାନ ନହେଲେ ଗୋଟିଏ ଦିନ ବଞ୍ଚିପାରିବେନି ଭକ୍ତି ଆସିଗଲେ ଲୋକ ତାର ଏତେ ଇମ୍ବାଲାନ୍ସ ହବନି ଅର୍ଜୁନଙ୍କର ଭକ୍ତି ଥିଲା ବୋଲି ପୁତ୍ର ଦେଖନ୍ତୁ ଅଭିମନ୍ୟୁ ଚାଲିଗଲେ ସେ ଯୁଦ୍ଧ କରୁଥିଲେ କେବେ ବି କିଏ ଯୁଦ୍ଧ କରିପାରିବେନି ତାଙ୍କ ପୁତ୍ର ଚାଲିଯାଇଛନ୍ତି ତାଙ୍କ ଗୁରୁଙ୍କ ସାଙ୍ଗରେ ସେ ଯୁଦ୍ଧ କରୁଥିଲେ କାରଣ ଭଗବାନ କହୁଛନ୍ତି ଭୀଷ୍ମଙ୍କ ସହିତ ଯୁଦ୍ଧ କର ପିତାମାଙ୍କ ସାଙ୍ଗରେ ଯୁଦ୍ଧ କରୁଥିଲେ ଏଟା କିଏ କରିପାରିବେନି ଭକ୍ତି ଆସିଲେ ବ୍ୟକ୍ତି କ'ଣ କରିପାରେ ମହାଭାରତ ପଢ଼ିଲେ ଆପଣ ଜାଣିବେ ତେଣୁ ଭାଗବତ ଏଥିପାଇଁ ଆମମାନେ ପଢ଼ୁଥିଲେ ସବୁ ମୁଁ ଆଉ ବେଶୀ ଭାଗବତର ମହିମା ବିଷୟରେ କିଛି କହିବିନି ତେବେ ଆମେ ତୃତୀୟ ସ୍କନ୍ଦର ଗୋଟିଏ ପ୍ରସଙ୍ଗ ଶୁଣିବା ଇଏ ହେଉଛନ୍ତି ଭଗବାନ ଆଉ ତାଙ୍କର ମାଆଙ୍କ ଭିତରେ ବାର୍ତ୍ତାଳାପ ଆପଣମାନଙ୍କର ଯଦି ଭାଗବତ ଥିବ ଆପଣମାନେ ଦେଖିପାରିବେ ତୃତୀୟ ସ୍କନ୍ଦ 29, 30, 31 ତିନୋଟି ଅଧ୍ୟାୟ ଅଛନ୍ତି ଏଥିରେ ଗୋଟେ ଜୀବ କେତେ କଷ୍ଟ ପାଉଛି ସଂସାରରେ ଭଗବାନଙ୍କୁ ଛାଡ଼ିଦେଇ ଇଏ କୌଣସି କାଳ୍ପନିକ ଜିନିଷ ନୁହେଁ ଆପଣ ଏଇଟା ପୁରା ସାତ ଦିନ ଶୁଣିଦେବେ ଆପଣ ଜାଣିବେ ପ୍ରକୃତରେ ଏସବୁ ମୋ ଜୀବନରେ ହେଉଛି କାରଣ ଭଗବାନ ପ୍ରବଚନ ଦେଉଛନ୍ତି ଏଇଟାକୁ ଭଗବାନ କପିଳଦେବ ତାଙ୍କର ମାତା ଦେବହୂତିଙ୍କୁ କହୁଛନ୍ତି
ଦେବହୂତି କର୍ଦ୍ଦମ ଋଷିକୁ ବିବାହ କରିଥିଲେ, କିନ୍ତୁ କର୍ଦ୍ଦମ ସେ ଋଷି ଥିଲେ। ବୈବାହିକ ଜୀବନରେ ଯିଏ ବିବାହ ପାଇଁ ଚାହୁଁଛି ତାକୁ ଜଣେ ଋଷି ହେବାକୁ ପଡ଼ିବ। ଋଷି ଅର୍ଥ ଜ୍ଞାନୀ। ଆପଣ ସ୍କୁଲ କଲେଜରେ ପାଠ ପଢ଼ିକି ବୈବାହିକ ଜୀବନ ଆପଣ ଆଉ ଜଣଙ୍କ ଦାୟିତ୍ୱ ନେବେ ନା। ଆମର କେତେ ଆମ ମନ କେମିତିକା, ଆଉ ଗୋଟେ ମନ, ଆଉ ଗୋଟେ ସ୍ତ୍ରୀ ଆସିବ, ପିଲା ଆସିବ, ତାକୁ କେମିତି ଚଳେଇବାକୁ ପଡ଼ିବ। ଜଣଙ୍କର ଜ୍ଞାନ ରହିବା ଦରକାର, କେବଳ ପଇସା ଦ୍ୱାରା ପରିବାର ଚାଲିଲେ ନା। ସେ ବହୁତ ତପସ୍ୟା କରୁଥିଲେ, ବହୁତ ତପସ୍ୟା। ମୋତେ ଗୋଟେ ସ୍ତ୍ରୀ ଦିଅନ୍ତୁ ଯେଉଁ ସ୍ତ୍ରୀକୁ ନେଇକି ମୁଁ ସୁଖରେ ରହିପାରିବି, ଈଶ୍ୱର ମୁଁ ଡାକିପାରିବି। କର୍ଦ୍ଦମ ସେଥିରେ ତପସ୍ୟା କରୁଛନ୍ତି, ବ୍ରହ୍ମା ଆସିକି ତାଙ୍କୁ ଦେଖ, ଭଗବାନ ଆସିଥିଲେ। ଭଗବାନ କହିଥିଲେ ଠିକ ଅଛି ତୁମେ ଚିନ୍ତା କରନି, ତୁମକୁ ଭଗବାନ ଆସିଲେ କ'ଣ, କାହିଁକି ତୁମେ ବର ମାଗୁଛ ଭଗବାନ, ମାନେ ଭଗବାନ କହିଲେ କାହିଁକି ତପସ୍ୟା କରୁଛ ନା, ମୋତେ ଗୋଟେ ବର ଦିଅନ୍ତୁ। ଭଗବାନ ହସିଥିଲେ, ସେ ଜଣେ ଋଷି ଯିଏ ତପ କରୁଥିଲେ ବିବାହ ହେବା ପାଇଁ। କେହି ତପ କରୁନାହାନ୍ତି ବିବାହ ହେବା ପାଇଁ, ସମସ୍ତେ ମୁକ୍ତି ପାଇଁ ତପ କରିଛନ୍ତି। ଭଗବାନ ଏତେ ଖୁସି ହେଇଥିଲେ, ତାଙ୍କ ପୁଅ ହିଁ ଭଗବାନ ହେଲେ, ଭଗବାନ ନିଜେ ହିଁ ତାଙ୍କ ପୁଅର ପୁଅ ହେଇକି ଆସିଲେ। ପୁଅ ସମସ୍ତଙ୍କର ଅଛି, ଭଗବାନଙ୍କ ଭଳିଆ ପୁଅ କାହାର ଅଛନ୍ତି, ଭକ୍ତ ପୁଅ କାହାର ଅଛି, ସେ ସୁଖ ଦିଅନ୍ତି। ଯେ ପୁତ୍ର କୁପୁତ୍ର ହେଲା, ସେ କଣା ଆଖି ଓଡ଼ିଆରେ କୁହନ୍ତିନି, ଗୋଟେ ଆଖି ଯଦି ଆପଣଙ୍କର ଖରାପ ହେଇଯାଇଛି, ସେ ଯେମିତି ପ୍ରତି ପଦକ୍ଷେପରେ ଆପଣଙ୍କୁ କଷ୍ଟ ଦିଏ, ସେଭଳି ପୁତ୍ର ଯଦି ଖରାପ ହେଇଗଲା ଆପଣ ପ୍ରତି ପଦକ୍ଷେପରେ ଦୁଃଖ ଦେବ। ସୁସନ୍ତାନ ହେଉଛି ଭଗବାନ ଈଶ୍ୱରଙ୍କର ଦାନ। ତିନିଟା ଜିନିଷ ଯଦି ଆପଣଙ୍କ ଜୀବନରେ ଅଛି, ଆପଣ ଟିକେ ଶାନ୍ତିରେ ଏତିକି ଏଇ ଜଗତ ରହିପାରିବେ, ନହେଲେ ଆପଣଙ୍କ ଜୀବନ ବହୁତ କଷ୍ଟ। ଲୋକ ଅହଙ୍କାରରେ ସ୍ଥିତିରେ ନ ମାନିପାରନ୍ତି, କିନ୍ତୁ ଇଏ ବାଣୀ ତିନିଟା ଜିନିଷ ଭିତରେ ଅପତ୍ୟ ଚ କଳତ୍ର ଚ, ନିଜର ସ୍ତ୍ରୀ ଭଲ ସ୍ତ୍ରୀ ସୁସ୍ୱଭାବରେ ହେଇଥିବା ଦରକାର, ପୁଅଟି ଭଲ ହେଇଥିବା ଦରକାର, ଆଉ ସାଧୁସଙ୍ଗ ଟିକେ ଥିବା ଦରକାର। ଚାଣକ୍ୟ ପଣ୍ଡିତ ଏମିତି ଲେଖିଲେ, ସେ ବ୍ୟକ୍ତି ହିଁ ଏଇ ଜଗତରେ ଟିକେ ସୁଖ ପାଇପାରିବ ଯାହାର ଏଇ ତିନିଟା ଜିନିଷ ରହିଛି। ଆପଣମାନେ ଦେଖନ୍ତୁ ଆପଣଙ୍କ ପାଖରେ ଅଛି କି ନାହିଁ, ଯଦି ନାହିଁ ମାନେ ଆପଣଙ୍କର କିଛି ସମସ୍ୟା ଥିବ। ଯସ୍ୟ ପୁତ୍ର ବସିଭୂତ ଭାର୍ଯ୍ୟା ଛନ୍ଦାନୁଗାମିନୀ ବିତସ୍ୟ ଯସ୍ୟ ସନ୍ତୁଷ୍ଟ ତତ୍ର ସ୍ୱର୍ଗ ଇୟମ୍ ଏବ ହି। କେହି ଡିଫିଟ୍ କରିପାରିବେନି ଭାଗବତ ବାଣୀକୁ, ଇଏ ତ ଜଣେ ନୀତିକାରର ବାଣୀ। ଆପଣ କେତେ ପାଠ ପଢ଼ନ୍ତୁ, ସେ ମୋଦି ହୁଅନ୍ତୁ କି କିଏ ବି ହୁଅନ୍ତୁ, ତାଙ୍କୁ ଭଗବାନ ମାନିବାକୁ ପଡ଼ିବ। ସେ ତ କମ୍ ସେ କମ୍ ଭଗବାନଙ୍କୁ ମାନୁଛନ୍ତି, ଭଗବାନଙ୍କୁ ମାନିବାକୁ ପଡ଼ିବ, ଭଗବାନ ମାନେ ସୁଖ ନାହିଁ। ଏ ତିନିଟାରେ ସମସ୍ତଙ୍କର ପ୍ରୋବ୍ଲେମ, ଈଶ୍ୱର ଯାହାକୁ କୃପା କରିବେ ଏ ତିନିଟା ଜିନିଷ ସେ ପାଇବ। ଆପଣ ବିବାହ ହୁଅନ୍ତୁ, ଆପଣଙ୍କୁ ମନା କରାଯିବ ନା ଆପଣ ବିବାହ ହୁଅନ୍ତୁନି ବୋଲି, କିନ୍ତୁ ବିବାହ ହେଲେ ବୈବାହିକ ଜୀବନରେ ତିନିଟା ଜିନିଷ ଦରକାର ସୁଖରେ ରହିବା ପାଇଁ। ଯସ୍ୟ ପୁତ୍ର ବଶୀଭୂତ, ଆପଣଙ୍କ ପୁଅ ଆପଣଙ୍କ କଣ୍ଟ୍ରୋଲ ରହିବା ଦରକାର। ଦେଖୁଛନ୍ତି ନା ମହାଭାରତରେ ଗୋଟିଏ ପୁଅ କଣ୍ଟ୍ରୋଲରେ ରହିଲାନି, 180 ପୁଅଙ୍କୁ ହରିବାକୁ ପଡ଼ିଲା। ଦୁର୍ଯ୍ୟୋଧନ ନିୟନ୍ତ୍ରଣରେ ରହିଲାନି, ଧୃତରାଷ୍ଟ୍ରଙ୍କୁ 180 ପୁଅ ହରିବାକୁ ପଡ଼ିଲା, ଭାଇଙ୍କ ସହିତ ଶତ୍ରୁତା ହେଲା, ଗୋଟେ ବଂଶ ନଷ୍ଟ ହେଇଗଲା। ତିନୋଟି ଜିନିଷ ଈଶ୍ୱରଙ୍କର କୃପାରେ ମିଳେ, ପିଲାଟି ରୋଜଗାର କରୁ ନ କରୁ ସେ ବାପା ମାଙ୍କର କଥା ମାନେ, ସେଟା ଆପଣଙ୍କ ହାତରେ ବର୍ତ୍ତମାନ ନାହିଁ, ଆପଣ କହିପାରିବେନି ଆପଣଙ୍କ ପିଲା ଛୁଆ କ'ଣ ହେବେ। ଯଦି ଈଶ୍ୱରଙ୍କୁ ଡାକୁଥିବେ, କୃଷ୍ଣଙ୍କୁ ଡାକୁଥିବେ, ଜଗନ୍ନାଥଙ୍କୁ ଡାକୁଥିବେ, ତାର ପିଲାଟି ସେମିତି ହେଇପାରେ। ଯସ୍ୟ ପୁତ୍ର ବଶୀଭୂତ ଭାର୍ଯ୍ୟା ଛନ୍ଦାନୁଗାମିନୀ, ଭାର୍ଯ୍ୟା ଯେ ସ୍ତ୍ରୀ ଛନ୍ଦ ଅନୁଗାମିନୀ, ଛନ୍ଦ ଅର୍ଥ ଇଚ୍ଛା, ଆପଣଙ୍କ ଇଚ୍ଛା ହିସାବରେ ଚାଲୁଥିବ, ପୁଅ ବଶୀଭୂତ ହେଇଥିବ, ସ୍ତ୍ରୀ ଆପଣଙ୍କ ଇଚ୍ଛାରେ ଚାଲୁଥିବ। କ'ଣ ଆପଣଙ୍କ ଆପଣ ଇଚ୍ଛାରେ ସ୍ତ୍ରୀ ଚାଲୁଛନ୍ତି ନା ସ୍ତ୍ରୀ ଇଚ୍ଛାରେ ଆପଣ ଚାଲୁଛନ୍ତି, ସେଇଟା କ'ଣ ହେଉଥିବ ଯେଉଁମାନେ ବିବାହ ହେଇଛନ୍ତି ସେମାନେ ଜାଣିପାରୁଥିବେ। ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଜାଣିପାରୁଥିବେ ଆପଣମାନେ ଆପଣଙ୍କ ସ୍ତ୍ରୀ କେମିତି। ଆମର ଯିଏ ଗୁରୁଦେବ ଥିଲେ ସେ କୁହନ୍ତି,
ଈଶ୍ୱରଙ୍କର କୃଷ୍ଣଙ୍କର ଗୋଟେ ବଡ଼ ଅବଦାନ, ଯଦି ଯାହାକୁ ଜଣେ ଗୋଟେ ସ୍ତ୍ରୀ ମିଳିଛି ଯିଏକି ସବୁବେଳେ ସହଯୋଗ କରୁଛି ଭକ୍ତିରେ, ଯସ୍ୟ ପୁତ୍ର ବସୀଭୂତ ଭାର୍ଯ୍ୟା ଛନ୍ଦାନୁଗାମିନୀ ବିତସ୍ୟ ଯସ୍ୟ ସନ୍ତୁଷ୍ଟ ତତ୍ର ସ୍ୱର୍ଗୟ ହେ ହୋଇ, ଯେତିକି ଧନ ମିଳିଛି ସେଥିରେ ଯିଏ ସନ୍ତୁଷ୍ଟ ତା ପାଇଁ ଏଇଟା ହେଉଛି ସ୍ୱର୍ଗ। କୁହନ୍ତୁ ଆପଣମାନଙ୍କ ଭିତରୁ ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, ଆମେ ତିନିଟା ଜିନିଷରେ ଆମେ ସନ୍ତୁଷ୍ଟ କି? ବା ତିନିଟା ଜିନିଷ ଆମର ଠିକ୍ ଅଛି କି? ଆମ ପୁଅ ଆମ କଣ୍ଟ୍ରୋଲ୍ରେ ଅଛି, ସ୍ତ୍ରୀ ଆମ ଇଚ୍ଛା ହିସାବରେ ଚାଲୁଛି, ଯେତିକି ଧନ ମୋ ପାଖରେ ଅଛି ମୁଁ ସନ୍ତୁଷ୍ଟ ଅଛି। ଯଦି ଏ ତିନୋଟି ଜିନିଷ ଆପଣ ଫଲୋ କରୁନାହାନ୍ତି ଆପଣ ସୁଖରେ ନାହାନ୍ତି, ଆଉ ଏଇଟା କେବେ ବି ହେଇପାରିବେନି ଈଶ୍ୱରଙ୍କ କୃପା ବିନା। କୃଷ୍ଣ ଯାହାକୁ କୃପା କରିବେ, ଜଗନ୍ନାଥ ଯାହାଙ୍କୁ କୃପା କରିବେ, ଇଏ ସେଟା ହେଇଯିବ। ମୁଁ ଏଇ କଥା ଆପଣଙ୍କୁ କହୁଥିଲି, ସେ ଜଣେ ଏମିତି ଋଷି ଥିଲେ, ତପସ୍ୟା କରୁଥିଲେ, ଭଗବାନ ପ୍ରାର୍ଥନା କଲେ, ଭଗବାନ ଆସିଲେ କହିଲେ ଠିକ ଅଛି ତୁମକୁ ଗୋଟେ ତୁମକୁ ମିଳିବେ, ସେଭଳି କନ୍ୟା ମିଳିବେ, ତୁମେ ବ୍ୟସ୍ତ ହୁଅନି। ବ୍ରହ୍ମା ଆସିଥିଲେ, ବ୍ରହ୍ମା ବର ଦେଇଥିଲେ, ଆଉ ତୁମର ପୁଅ ଭଗବାନଙ୍କର ଅଂଶ, ତୁମର ପୁତ୍ର ହେବେ। ଏବଂ ଦେବହୂତିଙ୍କର କପିଳ ଦେବଙ୍କର ପ୍ରସଙ୍ଗ ଆପଣମାନେ ପଢ଼ିନେବେ, କେମିତି ସତୀ ନାରୀ ଥିଲେ, ସେ ମନୁଙ୍କର କନ୍ୟା ଥିଲେ, ତାଙ୍କ ସ୍ୱାମୀ ତପସ୍ୟା କଲା ଭିତରେ ସେ କେବେ କେଶ କୁଣ୍ଡେଇ ନାହାନ୍ତି, ଦେହକ୍ରିୟା କରିନାହାନ୍ତି, ମାନେ ସ୍ନାନ ଆଦି କ୍ରିୟା ଭୂଷଣ ଆଦି ପିନ୍ଧିବା କିଛି କରିନାହାନ୍ତି। ବହୁ ଦିନ କର୍ଦ୍ଦମରୁ ସେ ତପସ୍ୟା କରୁଥିଲେ, ତପସ୍ୟା ଭାଙ୍ଗିଲେ, ଦେଖିଲେ ତାଙ୍କ ସ୍ତ୍ରୀକୁ, ତାଙ୍କୁ କାନ୍ଦି ପକେଇଲେ। ନାରୀମାନେ କିଛି ନହେଲେ ତାଙ୍କ ଦେହଟାକୁ ସଜେଇବେ, କେଶଟା କୁଣ୍ଡେଇବେ କି ନାହିଁ, ଶାଢ଼ୀଟା ପିନ୍ଧିବେ କି ନାହିଁ। ଏ ରାଜକନ୍ୟା ଥିଲେ କିନ୍ତୁ ସ୍ୱାମୀ ରୂପରେ ବରଣ କରିଛନ୍ତି କର୍ଦ୍ଦମ ଋଷି, କି ନା କର୍ଦ୍ଦମ ଋଷିଙ୍କର ଦୟା ଚାଲି ଆସିଲା, କହିଲେ ଭାମିନି ତୁମେ ଯେମିତି, ମୁଁ ତ ତପସ୍ୟା କରୁଥିଲି, ତୁମେ ମୋ ସେବାରେ ତପସ୍ୟା ହେଇଥିଲ, ତପସ୍ୱିନୀ ହେଇଥିଲ, ମୁଁ ତୁମକୁ ତୁମ ସମସ୍ତ କାମନା ପୂର୍ଣ୍ଣ କରିବି, କ'ଣ ଚାହୁଁଛ କୁହ। ଆମର ଗୋଟେ ସନ୍ତାନ ଦରକାର, କହିଲେ ମୁଁ ତୁମକୁ ସବୁ ସୁଖ ଦେବି, କିନ୍ତୁ ମନେ ରଖ ସନ୍ତାନ ଯେଉଁଦିନ ଦେବି ତାପରେ ମୁଁ ଘରେ ଛାଡ଼ିଦେବି, ତୁମର ପୁତ୍ର ହେଲା ମାନେ ମୁଁ ଘରେ ଛାଡ଼ିବି, ଆଉ ତୁମର ପୁତ୍ର ଭଗବାନଙ୍କର ଅନୁସାରେ ଆସିବେ। ସତ୍ୟ ତାହା ହିଁ ହେଲା, କର୍ଦ୍ଦମ ଋଷିଙ୍କର ପୁତ୍ର ଆସିଲେ ଭଗବାନ କପିଳ ଦେବେ, ଆପଣମାନେ ପଢ଼ିନେବେ ପୂର୍ବ ଅଧ୍ୟାୟ ମାନଙ୍କରେ ଅଛନ୍ତି। କର୍ଦ୍ଦମ ଋଷି ଆଶ୍ରମରେ ଥିଲେ, ସେ ବି ତପସ୍ୟା କରନ୍ତି ନା, ଭଗବାନ ସର୍ତ୍ତ କରିଥିଲେ, କପିଳ ଦେବ କହିଥିଲେ, କପିଳ ଦେବ ଆସିଲେ, କପିଳ ଦେବୀ କହିଲେ ମା ଦେବହୂତିକୁ, ଦେଖ ମା ମୁଁ ତୁମ ପାଖରେ ବେଶୀ ଦିନ ରହିବିନି, ତୁମ ପାଖରେ ଯେଉଁ ଜ୍ଞାନ ଅଛି, ତୁମର ଯଦି ଜ୍ଞାନ ଜାଣିବାର ଅଛି ମୋ କତୁରୁ ନିଅ, ମୁଁ ପଳେଇଯିବି, ମୁଁ ତପସ୍ୟାରେ ଲାଗିବି। ସେଥିପାଇଁ କପିଳଦେବଙ୍କୁ, ଭଗବାନ କପିଳଦେବଙ୍କୁ ବହୁତ ପ୍ରଶ୍ନ କରିଛନ୍ତି ଦେବହୂତି, ଆପଣମାନେ ତୃତୀୟ ସ୍କନ୍ଧରେ ପଢ଼ିନେବେ, ତା ଭିତରୁ ତିନୋଟି, ଏଇ ଯେଉଁ ପ୍ରସଙ୍ଗ ଆସୁଛି ତା ଭିତରୁ ତିନୋଟି ପ୍ରଶ୍ନ କରିଥିଲେ, ମୁଁ ଗୋଟିଏ ପ୍ରଶ୍ନ ପ୍ରସଙ୍ଗ କହିବିନି, ଦୁଇଟି ପ୍ରଶ୍ନର ପ୍ରସଙ୍ଗ କହିବି। ଗୋଟିଏ ପ୍ରଶ୍ନ ଥିଲା, ସାଂଖ୍ୟ ଯୋଗକୁ ଯେଭଳି ଆପଣ ବିସ୍ତାର କରିଛନ୍ତି, ଶରୀର ଆତ୍ମା ଆକୁ ଯେମିତି ବିସ୍ତାର କରିଛନ୍ତି, ପୂର୍ବରୁ ବିସ୍ତାର କରିଛନ୍ତି, ସେଇଭଳି ମୋତେ ଭକ୍ତିକୁ ବିସ୍ତାର କରି କୁହନ୍ତୁ, ଭକ୍ତିଟା କ'ଣ କେମିତି କରାଯାଏ। ଯଦି ସମସ୍ତେ ଭକ୍ତି କରୁଛନ୍ତି ସେମାନଙ୍କର ସମାନ କାହିଁକି ସ୍ଥିତି ରହୁନି, ଭକ୍ତ ହେଇକି ବି ତାଙ୍କ ଭିତରେ କାହିଁକି ବିଭିନ୍ନ ପ୍ରକାର ଦୋଷ ଦେଖାଯାଉଛି, ଏସବୁ ବ୍ୟାଖ୍ୟା ରହିଛି। ଶୁଦ୍ଧ ଭକ୍ତି କେମିତି ଜଣେ ପାଇବ ତାକୁ ବ୍ୟାଖ୍ୟା କରିକି ଭଗବାନ କପିଳଦେବ କହିଲେ। ତାପରେ ଦୁଇଟି ପ୍ରଶ୍ନ ଅଛନ୍ତି, ସେ ପ୍ରଶ୍ନରୁ ଏ ପ୍ରସଙ୍ଗ ଆସିବେ। ବିରାଗ ଜେନ ପୁରୁଷ ଭଗବାନ ସର୍ବତୋ ଭବେ ଆଚକ୍ଷ୍ୟ ଜୀବ ଲୋକସ୍ୟଂ ବିବିଧମ୍ ମମ ସଂସ୍କୃତି। ମା ପୁଅଙ୍କୁ ପଚାରୁଛନ୍ତି, କାରଣ ସେ ଜାଣିଥିବେ ମୋ ପୁଅ ଭଗବାନ ବୋଲି, ପଳେଇଯିବେ କପିଳ ଆଶ୍ରମ, ପଳେଇଯିବେ ଅରଣ୍ୟକୁ, ପଳେଇବେ ତପସ୍ୟା କରିବେ। ମନୁଷ୍ୟ ଏ ସଂସ୍କୃତିକୁ ଆସିକି, ଏ ଜଗତର ଗୋଟେ ନାଁ ହେଉଛି ସଂସ୍କୃତି, ସଂସ୍କୃତି ମାନେ ସଂସରଣ, ଯିବା ଆସିବା ଚାଲିଛି, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ।
जन्म मृत्यु चक्र जो जीव कष्ट पाउछि ता प्रति विराग केमिति आसिबो आसक्ति बहुत आसुछि शरीर काहीं मिलिछि आसक्ति जो मिलिछि ना ए शरीर रे हमर जे जे भली कामना रहइबो मृत्यु समय रे भगवान से कामना को पूर्ति करे अपने आ गुटे शरीर देबे कामना रे मुक्त नहि परले हमें केबे शरीर जो परिवर्तन करुछे से बंद हो पार से गीतार भगवान कहले ना जंग जंग बापी स्मरण भावम तीज अंत कले बरम तम तम वीति कुंते सदा तद्भाव भाविता हे कुंती पुत्र व्यक्ति मृत्यु समय जे भली चिंतन करे ताको तदन रूप शरीर मिले तो मृत्यु समय क्यों चिंता आसब ना जीवन सारा जो कर्म कर भावना अंतर थी से समय आस आमे कही पारिबे नि मृत्यु समय आमर केउ चिंता आसिबो जेउ चिंता आसिबो से सर्व मिलिबो एटा भगवान कर नियम आमे सोइगला लोक आमे देखंत कि चिंता आसछि जानि परमे सब दिन पई सोइ जिवा मृत्यु मृत्यु ना निश्चित हो जातस्य ध्रुव मृत्यु ध्रुव जन्म मृत्युश्चेत मृत्यु हेतिया व्यक्ति जे मृत्यु करण वरण करछन त जन्म हवाटा बाध्य आ जन्म जे हेजिन से मृत्यु हेबे आमे सब मन रखुचे मृत्यु टा मन रखुने टंका रोजगार करुचे पाठ पढ़ुचे मृत्यु हब केबे हब किए कही पारिबे अपन मन भीतर के कही पारिबे मृत्यु केबे हब कही पारिबे के किपरि हब कही पारिबे केउठी हब कही पारिबे केबे कही पारिबे गोटे अनसर्टन इंग्लिश जाक अनिश्चित जीवन पुणी मनुष्य केते योजना करुछि केते से जानिनि जे सर्वत छाड़िया पड़ो जेकोसी मुहूर्त साधु मैंने इतने भोजन करती साधु मैंने कहीं भोजन कर जानते आमर मधुसूदन राव लिखि ना बाल्य काल धर्म धनमु संचीवी ए जीवन अनिश्चित केजाणी कहार आज मृत्यु काल हो उपस्थित जीवन अनिश्चित आज मृत्यु हो पारे आम कही पारे ना मृत्यु हबनि बोली जेकोसी मृत्यु हो पाए जो बुद्धिमान लोक से सब बेले चिंता करिया दरकार ए संसार केमिति उद्धार पाइबी ए शरीर जी समस्या रही गोटे शरीर मिले से समस्या रही नुहे समस्या सब शरीर मानने जन्म मृत्यु जरा व्याधि एगुडा रदिदैविक आदिभौतिक आध्यात्मिक ये तीन टा दुख आदिभौतिक मान देख शीत चली गल बर्तन आसीगला आदि दैविक देवता मान दुख देवे बर्तन हम गरम दिन आसीगला गरम जीव वर्षा आसो आदि भौतिक भूत मान भूत मान जीव जीव मान भी कष्ट देवे आपण भाई आपण बंधु आप स्त्री मैं सब जीव आगु बाघ खाई जाऊला साप मारी दूसरा एवं कुकुर कामुड़ा बर्तन से हेनी बर्तन सब मनीष मान ही करेंगे सेटा आप चेक करें आपन जो मोबाइल मैंने सब आजिकल रखी आगर तो लोक है किए कौन गाड़ गोलज कर गाड़ी दूसरा आप जान नुले आज गोटे सेकेंड रे जानवे किए आप कौन कौन जीव द्वारा दुख पाए आ मानसिक ताप धन चली गल शरीर एमती है स्त्री पुत्र एमती है ये दुख ही पाए बंद कर भगवान कपिलदेव को माँ प्रश्न करराग जैन पुरुष हे भगवान सर्वभाव मोर के विराग आसो मुझे कर्म करी कि मो नारी शरीर अच्छी तुम्हें मोर पुत्र तुम्हें भगवान तुम्हें तो छाड़ी पलिजी ना मत ज्ञान दि नारी शरीर अच्छी जमी मोर आसक्ति न आसु मोर स्वामी प्रति केवल भगवान प्रति आसक्ति आसु आ संस्कृति ये चक्र जो पड़ी ये चक्र के उद्धार पाई मत कहतु यहाँ है प्रथम प्रश्न भागवत प्रश्न को बुझीपारे आप उत्तर बुझे ना बुझीपर प्रथम प्रश्न कौन रहा संस्कृति ये संसार लोक के दुख पाऊँ एथर के मुक्ति पाइबे आप द्वितीय प्रश्न कालस्य ईश्वर रूपस्य परेशान च परस्य ते स्वरूप स्वरूपमत कुर्वन्ति यदयतु कुशलं जनः काल
ଈଶ୍ୱରଙ୍କର ଗତି ରୂପ ସେ କାଳ କେମିତି ଜୀବକୁ କର୍ମ କରୁଛି, ସୁଖ ଦୁଃଖ ଦେଉଛି, ଜଣେ ପୁଣ୍ୟାଦି କର୍ମ କରୁଛି, ପାପାଦି କର୍ମ କରୁଛି, ସେ କାଳର ପ୍ରଭାବଟାକୁ ବର୍ଣ୍ଣନା କରନ୍ତୁ। କେତୋଟି ପ୍ରଶ୍ନ ରହିଲା, ତିନୋଟି ପ୍ରଶ୍ନ। ପ୍ରଥମେ ଭକ୍ତି ଯୋଗକୁ ବିସ୍ତାର କରି କୁହନ୍ତୁ, ସେ ପ୍ରସଙ୍ଗ ଆମେ ଶୁଣିବାନି, ଆଉ ଦୁଇଟି ପ୍ରସଙ୍ଗ ଶୁଣିବା। କାଳ ଯିଏ ଭଗବାନଙ୍କ ରୂପ, ସେ ଜୀବକୁ କେମିତି ଦୁଃଖ ଦେଉଛି, କେମିତି କର୍ମ କରୁଛି, ଏବଂ ଆଉ ଗୋଟେ ପ୍ରଶ୍ନ ରହିଲା, ଜୀବ ଏ ସଂସାର ପଡ଼ିକି ଯେତିକି ଦୁଃଖ ପାଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ତିନୋଟି ତାପ, ଏ ଯେଉଁ ତା ଦେହରେ ପୁଣି କାମ କ୍ରୋଧ ଷଡ଼ ରିପୁ, କେମିତି ଏଥିରୁ ଉଦ୍ଧାର ପାଇବ, ଆପଣ ବ୍ୟାଖ୍ୟା କରି କୁହନ୍ତୁ। ତାପରେ ଭଗବାନ କପିଳଦେବ ପ୍ରବଚନ ଆରମ୍ଭ କରିବେ, ଆମେ 29 ଅଧ୍ୟାୟରୁ ଶୁଣିବା। କାଳ ଉପରେ ଆମେ ଶୁଣିବା, ଆଜି ଶୁଣିବା କାଳ ଉପରେ। 29 ଅଧ୍ୟାୟରେ ଭଗବାନ ଆମେ 29 ଅଧ୍ୟାୟର 38 ଶ୍ଳୋକରୁ ଆମେମାନେ ଶୁଣିବା। ୟନ୍ତ ପ୍ରବିଶ୍ୟ ଭୂତାନି ଭୂତେରତ୍ୟଖିଳାଶ୍ରୟମ୍ ସ ବିଷ୍ଣୁ ବ୍ୟାଖ୍ୟାଧି ଯଜ୍ଞ ସୋ କାଳ କଲୟତାମ ପ୍ରଭୁ। ଭଗବାନ କପିଳଦେବ କହୁଛନ୍ତି, ଯଦିଓ ଭଗବାନ ହେଉଛନ୍ତି ଯଜ୍ଞର ଅଧୀଶ, କିନ୍ତୁ ସେ କାଳକୁ ବି କଣ୍ଟ୍ରୋଲ କରନ୍ତି। ଆମେମାନେ କ'ଣ ଭାବୁଛେ, ଆମର କେହି କଣ୍ଟ୍ରୋଲର ନାହାନ୍ତି, ନିୟନ୍ତ୍ରଣକାରୀ କେହି ନାହାନ୍ତି, ନାହିଁ କାଳ ଅଛି। ଆପଣ ମହାଭାରତ ଦେଖୁଥିଲେ ନା, ମହାଭାରତରେ ଯେତେବେଳେ ସିରିଏଲ୍ କରୁଛନ୍ତି, କ'ଣ ରାମାନନ୍ଦ କିଏ ରାମାନନ୍ଦ ସାଗର କରୁଛନ୍ତି ନା କିଏ କରୁଛନ୍ତି, ନା ବିଆର୍ ଚୋପ୍ରା ସେ କରୁଥିଲେ, ସେଥିରେ ଗୋଟେ ଦେଖିବେ ପ୍ରଥମେ ଗୋଟେ ଚକ୍ର ଘୁରୁଥିବ, ସେ କହୁଥିବ ମେ କାଲ ହୁଁ। ଲୋକ ଭାବନ୍ତି କାଳ ମାନେ ଭଗବାନଙ୍କ ଠାରୁ ଆଉ କିଛି ବୋଧେ ଅଲଗା, ନାହିଁ କାଳ ଭଗବାନଙ୍କର ଗୋଟେ, ଯେମିତି ପିଲାମାନେ ଡରନ୍ତି ପୋଲିସକୁ, ପୋଲିସ ସରକାରର, ପୋଲିସ ସରକାର ମାନେ ହିଁ ଦଣ୍ଡ ଦେଉଛି। ପୋଲିସ ଏମିତି ନାହିଁ ଯେ ଟ୍ରାଫିକ ଯେଉଁ ପୋଲିସ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ଏମାନେ ଏମିତି ନାହିଁ ଯେ ଆପଣଙ୍କୁ ଆସି ବାଡ଼େଇ ପକେଇବେ। ପୋଲିସ କିଏ ଡରନ୍ତି ଯେ ସରକାର ନିୟମ ମାନୁନାହାନ୍ତି, କାଳକୁ କିଏ ଡରନ୍ତି ଯେ ଭଗବାନଙ୍କ ନିୟମ ମାନୁନାହାନ୍ତି। କାଳ ହେଉଛି ଗୋଟେ ଭଗବାନ, ଯେମିତି ପୋଲିସ ଗୋଟେ ଡିପାର୍ଟମେଣ୍ଟ, ସେଗୁଡ଼ି ଏନର୍ଜି ତାଙ୍କର ଶକ୍ତି, ସେଇଭଳି କାଳ ହେଉଛି ଭଗବାନଙ୍କର ଶକ୍ତି। କାଳ ସେ ଈଶ୍ୱର ରୂପସ୍ୟ। 18 ଦିନରେ ଦେଖୁନାହାନ୍ତି, 18 ଦିନ ମହାଭାରତ ହେଲେ 64 କୋଟିରୁ ଅଧିକା ସୈନ୍ୟମାନେ ମରିଛନ୍ତି। 18 ଦିନରେ 64 କୋଟି ସୈନ୍ୟ ମାରିପାରିବେ ଆପଣ, କେଉଁ ଉପନ୍ନ ମାରିବେ? ଆଜିକାଲି ତୁମେ ଆଟମ୍ ବମ୍ ତିଆରି କରିଛ, କିନ୍ତୁ ସେ ଆଟମ୍ ବମ୍ କାମ ବି କରିବନି। ସମସ୍ତେ ସମସ୍ତେ ଧମକା ଧମକି ହେଉଛନ୍ତି, ମୁଁ ପକେଇଦେବୁ, ଇଆ କରିଦେବୁ, ପରମାଣି ମୁଁ ପକେଇବୁ, ଇଆ କରିବୁ, ତୁମେ ପକେଇଲେ ସେ ବି ପକେଇବ। ଭଗବାନ 18 ଦିନ ଭିତରେ 64 କୋଟିକୁ ମହାଭାରତ ଯୁଦ୍ଧରେ ମାରିଛନ୍ତି। ଭଗବାନ କହିଛନ୍ତି ଅଲରେଡ଼ି, ମୁଁ ଆସିଛି ନା ଭୂବାର ହରଣ କରିବା ପାଇଁ, ଅସୁରମାନଙ୍କୁ ବିନାଶ କରିବା ପାଇଁ। ସମସ୍ତେ ଗୋଟେ ଜାଗାକୁ ଡାକିଦେଲେ, ଭଗବାନଙ୍କ ଟ୍ରିକ୍ ଦେଖନ୍ତୁ। ଭଗବାନ ତ ମାତ୍ର 100 ବର୍ଷରେ ଏବେ, ସେ କ'ଣ ଘୁରି ଘୁରି ଅସୁରକୁମାନଙ୍କୁ ମାରିବି କି? କହିଲେ ଲିଡରକୁ ମୁଁ ଧରିବି, ଦୁର୍ଯ୍ୟୋଧନକୁ ଧରିବି, ସବୁ ଅସୁରଙ୍କୁ ଏଠି ଡାକିବି, ଦୁଷ୍ଟମାନଙ୍କୁ ବିନାଶ କରିବି, ବିନାଶ ଆୟ ଦୁଷ୍ଟତା। କାଳ ଏତେ ବଳବାନ, ଧନବଳ ଥାଇପାରେ ଆପଣଙ୍କ ତ, ଯୁଦ୍ଧ ଜୟୀ ହେଇଯିବେ, ଧନ ଜୟୀ ହେଇଯିବେ, ବିଦ୍ୟା ଜୟୀ ହେଇଯିବେ, କିନ୍ତୁ କାଳ ଜୟୀ ହେଇପାରିବେନି। କାଳ ଜୟୀ କେବଳ ମାର୍କଣ୍ଡୀୟ ହେଇଥିଲେ, ଈଶ୍ୱରଙ୍କର ଭକ୍ତ, ଆଉ କେହି କାଳ। ଆପଣ ମାର୍କଣ୍ଡେୟ ଚରିତ୍ର ଶୁଣିନାହାନ୍ତି କି? ମୃକଣ୍ଡ ଋଷିଙ୍କର ପୁତ୍ର, ମୃକଣ୍ଡ ଋଷିଙ୍କର ପୁତ୍ର ଥିଲେ। ଜନ୍ମ ହେଲେ ଏତିକି ବର୍ଷ ଦେହ ତ୍ୟାଗ କରିଦେବେ, ତାଙ୍କ ମା କହିଥିଲେ 16-17 ବର୍ଷ ତୁମେ ଚାଲିଯିବ। ତାଙ୍କର ପୁତ୍ର ଦୋଷ ନଥିଲା, ମୃକଣ୍ଡ ଋଷିଙ୍କର ପୁତ୍ର ଯୋଗ ନଥିଲା। ସେ ଯେତେବେଳେ ଆଶ୍ରମରୁ ବାହାରିବେ, ତାଙ୍କୁ ଲୋକ କୁହନ୍ତି ଏଇ ଅପୁତ୍ରିକଟା ଅପୁତ୍ରିକଟା। ମୃକଣ୍ଡ ଋଷି ଚିନ୍ତା କଲେ, ମୁଁ ଏତେ ବଡ଼ ଜ୍ଞାନୀ ଲୋକ ହେଇକି ଲୋକ ଯଦି ମୋତେ ନିନ୍ଦା କରୁଛନ୍ତି, ମୋ ପାଖକୁ ଆସୁନାହାନ୍ତି, ମୋର ଲାଭ କ'ଣ ହବ? ମୃକଣ୍ଡ ଋଷି ଶିବଜୀକୁ ଡାକିଲେ, ମାର୍କଣ୍ଡେଶ୍ୱର ମହାଦେବ ଆପଣ ଗଲେ ଦେଖିବେ, ପୁରୀରେ ଅଛନ୍ତି ମାର୍କଣ୍ଡେଶ୍ୱରବର ପାଖରେ, ସେ ଶିବଲିଙ୍ଗକୁ ଦେଖିବେ, ଦେଖିଛନ୍ତି ସେ କେବେ ଗଲେ ଦେଖିବେ ଶିବଲିଙ୍ଗ କେମିତି ଶିବଜୀ ପକେଇଛନ୍ତି ସବୁ କାଳା ଆସିଛନ୍ତି, ସେ ଶିବଲିଙ୍ଗ ଦେଖିଲେ ଆପଣ ଜାଣିପାରିବେ।
ମୃକଣ୍ଡ ଋଷି କହିଲେ ମୋତେ ଅପୁତ୍ରିକ କହୁଛନ୍ତି, ମୁଁ ଶିବଙ୍କୁ ଆରାଧନା କରିବି, ଗୋଟେ ପୁତ୍ର ପାଇବି, ଅପୁତ୍ରିକ ଦୋଷ କଲେ ଲୋକମାନେ କମସେ କମ ମୋ ସାଙ୍ଗରେ ମିଶିବେ, ସାଧୁସଙ୍ଗ କରିବେ, ତପସ୍ୟା କଲେ। ତପସ୍ୟା କଲା ପରେ ଶିବଜୀ କହିଲେ ଦେଖ ତୁମର ପୁତ୍ର ନାହିଁ, କିନ୍ତୁ ମୁଁ ପୁତ୍ର ଦେଉଛି ମୋ ଶକ୍ତିରେ, ସେ ସ୍ୱଳ୍ପ ଦିନ ରହିବେ, ତାପରେ ମୃତ୍ୟୁବରଣ କରିବେ। ଆଉ ଯେଉଁଦିନ ମୃତ୍ୟୁ ଯୋଗ ଆସିଲା ତା ପୂର୍ବରୁ କାନ୍ଦିଲେ ତାଙ୍କ ମା ବାପା ମାନେ, ମୃକଣ୍ଡ ଋଷି ବି କାନ୍ଦିଲେ, ପୁତ୍ର ତୁ ମରିଯିବୁ ମରିଯିବୁ। କହିଲେ ବାପା ମୁଁ କାହିଁକି ମରିବି, ନା ମୁଁ ଶିବଙ୍କ ପାଖରୁ ବର ଆଣିଥିଲି, ତୁ ଏତିକି ଦିନ ବଞ୍ଚିବୁ। ମାର୍କଣ୍ଡେୟ ଋଷି ବହୁତ ବୁଦ୍ଧିମାନ ଥିଲେ, କହିଲେ ଶିବ ଯଦି ପୁତ୍ର ଯୋଗ ନଥିଲା ବେଳେ ପୁତ୍ର ଦେଇପାରିଲେ, ତାହେଲେ ଶିବ ମୋତେ ରକ୍ଷା କରିପାରିବେନି କାହିଁକି। ଯମରାଜ କାଳ ଆସିଲେ, ଯମରାଜ ଲୋକମାନେ କୁହନ୍ତି କାଳକୁ ଡର ନାହିଁ କିରେ, ଲୋକମାନେ କୁହନ୍ତି ଯମରାଜଙ୍କୁ କେବେ କାଳ କୁହାଯାଏ। ଯମରାଜ ଆସିଲେ, ଭୂତମାନେ ଆସିଲେ ମାର୍କଣ୍ଡେ ଋଷିଙ୍କୁ ନେବା ପାଇଁ, ମାର୍କଣ୍ଡେ ଋଷି ଶିବଜୀଙ୍କୁ ଧରିଲେ, କେଉଁ ମନ୍ତ୍ର ପଢ଼ୁଥିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହନ୍ତି ନେଇକି ଲୋକ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମାର୍କଣ୍ଡେ ଋଷି ପଢ଼ୁଥିଲେ। ତାହେଲେ ତୁମେମାନେ ସବୁ ପଢ଼, ସାଧାରଣ ଲୋକଙ୍କୁ କହିବା ଆପଣମାନେ ସବୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ, ଅମର ହେଇଯାଆନ୍ତୁ। ଯେତେ ଥର ଆସିକି ପହଞ୍ଚିଲେ ସେ ମାରିଥାନ୍ତି, ତ୍ରିଶୂଳ ମାରୁଥାନ୍ତି ତାଙ୍କୁ କିଏ, ଯମରାଜ, ଶିବଜୀ ସେଗୁଡ଼ାକ ସବୁ ସହିଛନ୍ତି। ସେଥିପାଇଁ ଶିବଙ୍କର ଲିଙ୍ଗ ସେଠି ଦେଖିବେ କେମିତି ହେଇଛନ୍ତି ପୁରୀ ଗଲେ, କିନ୍ତୁ ମାର୍କଣ୍ଡେୟ ସେ ଶିବଜୀଙ୍କୁ ଧରିଛନ୍ତି ନା। ଆଉ ମହାମୃତ୍ୟୁଞ୍ଜୟ ସ୍ତୋତ୍ର କାଲୁଛନ୍ତି, ସେ ଚିନ୍ତା କଲେ ମୁଁ ଏଇଭଳିଆ ଶିବଙ୍କୁ ଧରିକି କେତେ ଦିନ ରହିବି, ଯେବେ ଛାଡ଼ିବି ପୁଣି ଯମରାଜ ନେବେ ମୋତେ। ସେଠି ସେ ଭଗବାନଙ୍କୁ ତପସ୍ୟା କରିବାକୁ ଲାଗିଲେ, କାଳ ଜୟୀ ହେଇଗଲେ ସେ, ମାନେ କାଳ ଧନ ଜୟୀ ହେଇପାରନ୍ତି, ବିଦ୍ୟା ଜୟୀ ହେଇପାରନ୍ତି, ଦିଗ୍ବିଜୟ ହେଇପାରନ୍ତି, କାଳ ଜୟୀ ହେଇପାରିବେ, କାଳକୁ ଜୟ କରିପାରିବେ। ଗୋଟେ ଉଦାହରଣ ଦିଆଯାଏ, ଆପଣ ଗୋଟେ ମହାନଦୀ ଅଛି ନା, ସବୁବେଳେ ସବୁ ଠିକ୍ ଚାଲିଛି, ଯେତେବେଳେ ଭଗବାନ ଆମ କର୍ମ ହିସାବରେ କାଳ ଆମକୁ ଦଣ୍ଡ ଦେବ, ସେତେବେଳେ ଆପଣଙ୍କର କେହି ବି ଈଶ୍ୱରଙ୍କ ବିନା କେହି ସାହାଯ୍ୟ କରିପାରିବେନି। ପାଣ୍ଡବମାନଙ୍କ ଦ୍ୱାରା ଦେଖାଯାଇଛି, ଅର୍ଜୁନଙ୍କ ଭଳିଆ ଯୋଦ୍ଧା ବି ଥିଲେ, ଯୁଧିଷ୍ଠିରଙ୍କ ଭଳିଆ ଧର୍ମବଳ ଥିଲା, ବିଭୀଷଣଙ୍କର ବାହୁବଳ ଥିଲା, କି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ କାହାରି ବି କିଛି କିଛି କୌଣସି ବଳ କାମରେ ଲାଗିଲାନି। ନା ତ ଦୈବତ୍ ପରମ ବଲ, ସଂସାର ଯେତେ ବଳ ଅଛି ସବୁଠୁ ଦୈବଙ୍କର ବଳ ହଉଛି ଶ୍ରେଷ୍ଠ। ଏଥିପାଇଁ ଭଗବାନଙ୍କର ଭକ୍ତମାନେ ଭଗବାନଙ୍କ ଶରଣ ଯାଆନ୍ତି, ସେ ଜାଣନ୍ତି ଦିନେ ନା ଦିନେ ମୁଁ ଦୁର୍ବଳ ହେବି, ଧନରେ ଦୁର୍ବଳ ନହେଲେ ବି ଶରୀର ଦୁର୍ବଳ ହେଇଯିବ, ମନ ଦୁର୍ବଳ ହେଇଯିବ, କିନ୍ତୁ ଭଗବାନ ହେଉଛନ୍ତି ବଳବାନ। ବଲମ ବଲବତା ଚାହମ କାମ ରାଗ ବିବର୍ଜିତମ, ବଳବାନର ବଳ ହେଉଛି ମୁଁ, ଭଗବାନ କହିଛନ୍ତି। ଧନ ସବୁ ଜୟୀ ହେଇପାରିବା, ଦେବତାମାନେ କାଳ ଜୟ ନୁହନ୍ତି, ଆମେ କ'ଣ କାଳ ଜୟ ହେବା, ଦେବତାମାନେ ବି କାଳକୁ ଜୟ କରିନାହାନ୍ତି, ନହେଲେ ଅସୁରମାନେ କେମିତି ତାଙ୍କୁ ଆକ୍ରମଣ କରୁଛନ୍ତି, ସେମାନେ ଭଗବାନଙ୍କର ଶରଣ ଯାଉଛନ୍ତି। ଯେମାନେ କେବଳ ଭଗବାନଙ୍କର ଶରଣ ଯିବେ ସେମାନେ କାଳକୁ ଜୟ କରିବେ। କାଲମ କଲ ଏତମ ପ୍ରଭୁ, ଭଗବାନ ନିଜେ କହିଛନ୍ତି, ଅର୍ଜୁନ ଯେତେବେଳେ ବିରାଟ ରୂପ ଦେଖେଇଲେ, ଅର୍ଜୁନ ପଚାରିଲେ ଆପଣ କିଏ, କହିଲେ ମୁଁ କାଳ, କାଳ ଅହମ୍ ସର୍ବଲୋକ କ୍ଷୟମ କୃତ, ମୁଁ ସବୁ ନଷ୍ଟ କରିଦେଲି। ଯେଉଁମାନେ ଆଜି ଈଶ୍ୱରଙ୍କୁ ଦେଖିନାହାନ୍ତି, କୃଷ୍ଣଙ୍କୁ ଡାକୁନାହାନ୍ତି, ଜଗନ୍ନାଥଙ୍କୁ ଡାକୁନାହାନ୍ତି, ମୃତ୍ୟୁ ସମୟରେ ସେମାନେ ଦେଖିବେ ଭଗବାନ କିଏ, ମୃତ୍ୟୁ ସମୟରେ ସେମାନେ ଜାଣିପାରିବେ ଭଗବାନ କିଏ। କେହି ବି ତାଙ୍କୁ ରକ୍ଷା କରିପାରିବେନି, ଡକ୍ଟର ପାଖରେ ହାତ ଯୋଡ଼ିଥିବେ, ଆଜ୍ଞା ଟିକେ ବଞ୍ଚେଇ ଦିଅନ୍ତୁ ମୋତେ, ଡକ୍ଟର ହାତ ଯୋଡ଼ିକି ପଳେଇବେ, ସେ ଡକ୍ଟରକୁ ଭଗବାନ ଭାବୁଥିଲେ, ଡକ୍ଟର ଭଗବାନଙ୍କୁ ଡାକିବେ, ଲୋକ କେତେ ବୋକା ଦେଖନ୍ତୁ, ଜୀବନ ସାରା ଭଗବାନଙ୍କୁ ଡାକିବେନି, କିନ୍ତୁ ଡକ୍ଟରକୁ ଭାବେ ଇଏ ଭଗବାନ, ଡକ୍ଟରକୁ ପ୍ରାର୍ଥନା କରିବେ, ଡକ୍ଟର ଭଗବାନଙ୍କୁ ପ୍ରାର୍ଥନା କରିବ, ଡକ୍ଟର ଲାଷ୍ଟରେ କ'ଣ କହିବ, ଆପଣ ଏ ଭଗବାନଙ୍କୁ ଡାକନ୍ତୁ, ମୁଁ କିଛି କରିପାରିବିନି, ଏତିକି ଇଂଲିଶରେ କହିଦେବ, ଆଇ ଆମ୍ ହେଲ୍ପଲେସ୍ ନା, କି ତୁମକୁ ତ ଏତେ ମେସିନ୍ ଥିଲା ହେଲ୍ପଲେସ୍ କାହିଁକି କହୁଛ, ନାଇଁ କାଳ। ବର୍ତ୍ତମାନ କାଳର ପ୍ରସଙ୍ଗକୁ ଶୁଣିବେ,
भगवान गीतार कहीं ना प्रहलाद अस प्रहलाद अस्मी दैत्यानाम काल कलयताम अहम जो मैंने भगवान को मानना शेष मृत्यु रूप भगवान आसिक पहुंचे हाथ से शजारे शुवा टी आड़ पार मनीष के गर्व करुचे से जाने काल कौन बल अच्छी हाथ दिन उठी पारे आज हाथ में केते कर्म करुचे केते धन रोजगार करुचे निजे भोजन करुचे केते लोक साहय करुचे दिन आसो दिने हाथ में भोजन कर सतान मिश कहु मत आज कार बस ड्राइविंग कर कार को पांचटा लोक लगे टेकिक नहीं बस मेडिका जावाप ये दिन तो आम जीवन आसो बोल चिंता करना समस्ते हूँ मुझे सब वे अमर हो रही मृत्यु आसव मृत्यु आसवा पूर्व काल रूप को देख सब अंग शिथिल पूर्व भगवान को ईश्वर विश्वासी मान जानते मृत्यु हम ता पूर्व से मानसिक बल प्रस्तुत कर जगत रु विदाय से जान ना ये जगत रु मत विदाय नवाक पड़ब प्रस्तुत कहीं न रही जदि आपको ओडिया कहते हैं आपको जब घर लज छाड़बार अच्छे गोटे लज बुकिंग कर लज छाड़बार अच्छे आप लज छाड़देवे टाइम हिसाब से छाड़देवे भल ना आपको आसिक लज मालिक बारंबार बाड़े कि झगड़ा कर भल ठेली बाहर करदेव कारण आप बुकिंग कर गोटे दिन पाई ना आप निजे बाहर जाओ भल आम शरीर से दिन बुकिंग हो शरीर आम आत्मा ये शरीर ये दिन रहा तार मालिक तक बाहर करदेव रही पार सर तुम मृत्यु शेष चल बाहर मृत्यु जितक दिन आमको आलर्ट होती दिन बचा अधिक दिन बची पारे आ सुख दुख केमती बचा से कर्म हिसाब से बदल पारे केवल जन का हाथ अच्छे भगवान भगवान जो मैंने डाक से बोका नुहत संसार सब चतुर कहीं से जानते केवल हाथ पावर रही से चाहिए अधिक सुख दे पारे से चाहिए दुख को सुख करें सुख को दुख करें दुर्योधन समस्त योजना कर सुख रही देख तो भगवान दुख देदे आ दुर्योधन समस्त योजना कर पांडव मान दुख रखापी भगवान तक सुखी करदे आम प्रभुपाद जी महाराज से कहते से कथा वन हू मेक्स इम्पॉसिबल टू पॉसिबल एंड पॉसिबल टू इम्पॉसिबल हिज गॉड भगवान असंभव को संभव करें संभव को असंभव करें भावतुनि मुझे बहुत दुखी लोक मोर कि जीवन में चेंजेस हमें ना भगवान को डाकु से कालर मालिक सबकि देखते सीजन चेंज है आपण मान हाथ किसी ना ये सब फालतू कथा एमती बरफ पड़ा ये हाला से बरफ किए पकाच किए समुद्र जल नहीं कि आज वर्षा करीजन गुड़िक रही साइंटिस्ट मैंने कहते नेचर सो रिसर्च करके बाहर कर लॉ ऑफ ग्राविटी कौन कह माध्याकर्षण शक्ति लॉज ऑफ ग्राविटी हूज लॉज कहार लॉज से आ क्वेश्चन आंसर दे पारे माध्याकर्षण शक्ति कौच शक्ति कहार शक्ति से कह नेचर विद कंट्रोल ऑफ नेचर हुईज कंट्रोलिंग नेचर प्रकृति किए कंट्रोल करुच्छे गीतार भगवान कहले मया दक्षिण प्रकृति सुयते सचराचरम हेतु नान्ये तु कन्ते जगत भी परिवर्तते अर्जुन मन रख मुझ प्रकृति मालिक देखु सुनामी आसुची आपण आश्चर्य देवे से समुद्र कूल से जगह से होनी सुनामी पुणी से समुद्र कूल सुनामी हूँ पूरा बुड़े पहाड़ कर जगह बुड़े फोबाड़ दूर मालिक धनजयी हो पार विद्याजयी हो पार दिग्विजयी हो पार जनजयी हो पार कि कालजयी हो पार काल को से जय करती जो मैंने भगवान नाम करती भगवान शरण जाती भगवान कृपा भगवान विजय दिखती से साधु मान मृत्युवरण करती ना जमी आम से लोकटी मरीगले
ଆମର ଇଂଲିଶରେ କୁହନ୍ତି ଦିସ୍ ପ୍ରଭୁଜୀ ଲେଫ୍ଟ ହିଜ୍ ବଡି, ସେ ସାଧୁ ଲେଫ୍ଟ ହିଜ୍ ବଡି, ସେ ଶରୀର ଛାଡ଼ିଦେଲେ, ବିଜୟ କଲେ। ସେଥିପାଇଁ ସାଧୁମାନେ ଲାଲ କପଡ଼ା ପିନ୍ଧନ୍ତି। ଲାଲ କପଡ଼ା କାହିଁକି ପିନ୍ଧନ୍ତି? ପଇସା ମାଗିକି ଖାଇବା ପାଇଁ ନୁହେଁ, ଲାଲ କପଡ଼ା ମିଳିଲେ ଲୋକ ଭଲ ଆମକୁ ଚା ଫା ଖାଇବାକୁ ଦେବେ, ପାନ ବିଡ଼ି ଦେବେ, ଟଙ୍କା ଦେବେ, ନାହିଁ। ଲାଲ କପଡ଼ା ଏଥିପାଇଁ ପିନ୍ଧାଯାଏ। ଏ ବସ୍ତ୍ରର ଅର୍ଥ ହେଉଛି ଆମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଛୁ। ଏ ମୃତ୍ୟୁ ପାଇଁ ପ୍ରସ୍ତୁତ ନହେଲେ ଆମେ ଗୋଟେ ନେକ୍ସଟ ବଡି ଆମକୁ ଧରିବାକୁ ପଡ଼ିବ। ୱି ଡୋଣ୍ଟ ୱାଣ୍ଟ ବଡି ନାଓ, ଆମେ ଭଗବାନ ପାଖକୁ ଫେରିବା ପାଇଁ ଚାହୁଁଛୁ। ପୂର୍ବ ସବୁବେଳେ ଆଙ୍ଗୁଠି ଦେଖାଉଥିଲେ, ଗୋ ବ୍ୟାକ୍ ବ୍ୟାକ୍ ଟୁ ଗଡ଼େ, ଆମ ଘରକୁ ଯିବା। ନଦତ ଭାଷ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାପକ ଯତ୍କ ତ୍ୱାନ ନିବର୍ତ୍ତନ ତେ ତଦ୍ଧାମ ପରମମମ। ଭଗବାନଙ୍କର ଘର ଅଛି ଯେଉଁଠି ଶରୀର ପରିବର୍ତ୍ତନ କରିବାକୁ ପଡ଼ିବନି। ଆଉ ସେ ଘରକୁ ଯିବାକୁ ହେଲେ ଭଗବାନ କହିଦେଲେ ମାମ ପେତ୍ୟମ ପୁନର୍ଜନ୍ମ ନାଇଁ। ପୂର୍ବ ଶ୍ଳୋକ କ'ଣ କହିଲେ? ଜଙ୍ଗ ଜଙ୍ଗ ବାପି ସ୍ମରଣ, ତା ପରବର୍ତ୍ତୀ ଶ୍ଳୋକ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରମ। ଅନ୍ତକାଳରେ ଯିଏ ମୋତେ ଚିନ୍ତା କରିକି ସରତ୍ୟାଗ କରୁଛି ସେ ମୋ ନିକଟକୁ ଯିବ, ଆଉ ଏ ଦୁଃଖପୂର୍ଣ୍ଣ ସଂସାରକୁ ଆସିବନି। ଆମର ଆପଣ କର୍ମ କରିପାରନ୍ତି, ଶରୀର ଅଛି, ସ୍ତ୍ରୀ ପୁତ୍ର କନ୍ୟା ଅଛନ୍ତି, ଏମାନଙ୍କ ପାଇଁ କର୍ମ କରିବେ, ଶରୀର ପାଇଁ କର୍ମ କରିବେ, କିନ୍ତୁ ଲକ୍ଷ୍ୟ ରହିବା ଦରକାର କେମିତି ଫେରିବା ଆମ ଘରକୁ, ନହେଲେ ସମସ୍ୟା ରହିଛି। ବହୁତ ଲୋକ କୁହନ୍ତି ଏଇଟା ପ୍ରାକ୍ଟିକାଲ, ଆମେ ଆପଣ ବାବାଜୀ ହେଇଗଲେ ଆପଣ ଭଜନ କରୁଛନ୍ତି, ନାଇଁ ନାଇଁ ଆମେ ବି ଯେମିତି କାମ ଦେଖନ୍ତି, ଏତେ ବଡ଼ ଅନୁଷ୍ଠାନ ସବୁ ହେଉଛି, ମଠ ମନ୍ଦିର ଚାଲିଛି, ବୁକ୍ସ ଚାଲିଛି, ବସ୍ ଦେଖୁଛନ୍ତି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଆମେ କର୍ମ କରୁଛୁ, ଆମେ ଈଶ୍ୱରଙ୍କ ପାଇଁ କର୍ମ କରୁଛୁ, କର୍ମଫଳ ପ୍ରତି ଆମେ ଆସକ୍ତ ନୁହଁ, ଯାହା ଈଶ୍ୱର ଦେବେ। କର୍ମ କେମିତି କରିବାକୁ ପଡ଼େ ଗୋଟେ ଉଦାହରଣ ଦେବି, ମୁଁ କଥାକୁ ବିଶ୍ରାମ ଦେବି, ସମୟ ହେଇଗଲେ। କର୍ମ କେମିତି କରିବାକୁ ପଡ଼େ? ପ୍ରଭୁପାଦଜୀ ମହାରାଜ ସେ ବେଙ୍ଗଲରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପା ମା ବୈଷ୍ଣବ ଥିଲେ, ବିଷ୍ଣୁ ଭକ୍ତ ଥିଲେ, ଛୋଟ ପିଲାବେଳୁ ତାଙ୍କ ରାଧା ଗୋବିନ୍ଦ ମନ୍ଦିର ଥିଲା, ତାଙ୍କ ବାପା ଡେଲି ନେଇକି ଯାଉଥିଲେ ମନ୍ଦିରକୁ, ଏବଂ ଡେଲି ତାଙ୍କୁ ପ୍ରଣାମ କରିକି କହୁଥିଲେ ପ୍ରଣାମ କର ବାପା, ପ୍ରଣାମ କର, ଆଉ ସବୁବେଳେ ପ୍ରାର୍ଥନା କରୁଥିଲେ ମୋ ପୁଅ କେମିତି ଜଣେ ରାଧାରାଣୀଙ୍କର ଭକ୍ତ ହବ। ଏ ଯେ ପ୍ରଭୁପାଦଜୀ ମହାରାଜ ସେ ବିଦେଶ ଗଲେ, କାହିଁକି ତାଙ୍କ ଗୁରୁଦେବ ଯିଏ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ତାଙ୍କୁ କହିଥିଲେ, ତୁମେ ଜଣେ ଶିକ୍ଷିତ ଯୁବକ, ତୁମେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ନେଇକି ବିଦେଶକୁ ଯାଅ, ପ୍ରଚାର କର ଗୀତା ଭାଗବତ ବାଣୀ ହରିନାମ ବାଣୀ, କାହିଁକି ଭାରତୀୟ ଲୋକମାନେ ଭାରତୀୟ ସଂସ୍କୃତିକୁ ଆଦର କରୁନାହାନ୍ତି। ବର୍ତ୍ତମାନ ଆମର ଭାରତୀୟ ପୋଷାକ ନାହିଁ, ଭାରତୀୟ ଖାଦ୍ୟ ନାହିଁ, ଫାଷ୍ଟଫୁଡ଼ ଦେଖୁନାହାନ୍ତି, ସମସ୍ତେ ଫାଷ୍ଟଫୁଡ଼ ଖାଇଲେ, ଭାରତୀୟ ସଂସ୍କୃତିକୁ ଆଦର କରୁନାହାନ୍ତି। ତୁମେ ବିଦେଶକୁ ଯା, ବିଦେଶୀ ଲୋକମାନେ ବହୁତ ଦୁଃଖ ପାଉଛନ୍ତି, ଯଦି ବିଦେଶୀ ଲୋକମାନେ ଭାରତୀୟ ସଂସ୍କୃତିକୁ ଆଦର କରିବେ ତାହେଲେ ଭାରତୀୟ ଲୋକମାନଙ୍କର ଆଖି ଫିଟିବ। ସେଥିପାଇଁ 70 ବର୍ଷ ବୟସରେ ସେ ଯାଇଥିଲେ, 70 ବର୍ଷ ବୟସରେ 40 ଟଙ୍କା ନେଇକି ଆମେରିକାକୁ ଯାଇଥିଲେ, ତାଙ୍କ ଗୁରୁଙ୍କର କଥାକୁ ପ୍ରଚାର କରିବା ପାଇଁ, ଗୁରୁଙ୍କର ବାଣୀକୁ ମାନିବା ପାଇଁ। 10,000 ଆମେରିକାନ ଲୋକମାନେ ତାଙ୍କର ଶିଷ୍ୟ ଥିଲା, ସମଗ୍ର ବିଶ୍ୱରେ ତାଙ୍କ 10,000ରୁ ଅଧିକା ଶିଷ୍ୟ ଥିଲେ, ତା ଭିତରେ ମୋଷ୍ଟଲି ଥିଲେ ଆମେରିକାନ। ଯିଏ ଭାରତ ବିଶ୍ୱକୁ କଣ୍ଟ୍ରୋଲ କରୁଛି ତାଙ୍କୁ ସେ କଣ୍ଟ୍ରୋଲ କରୁଥିଲେ। ତାଙ୍କର ବହିମାନେ ଆପଣମାନେ ପଢ଼ିଲେ ଜାଣିପାରିବେ ସେ କେମିତି ଇଂଲିଶ କୁହନ୍ତି ଆଉ କେତେ ଶିକ୍ଷିତ। ପ୍ରଭୁପାଦଜୀ ଗୋଟେ ଉଦାହରଣ ଦିଅନ୍ତି, ଫରେନର୍ ମାନଙ୍କୁ କହୁଥିଲେ ବୃନ୍ଦାବନରେ ବୁଲିଲା ବେଳେ, ଏ ସଂସାର ରହିଲେ କେମିତି କର୍ମ କରିବା, ଈଶ୍ୱରଙ୍କୁ କେମିତି ସ୍ମରଣ କରିବା, ଏବଂ ମୃତ୍ୟୁ ସମୟରେ କେମିତି ଶରୀର ଛାଡ଼ିବା ଯେମିତି ଭଗବାନ ପାଖକୁ ଯିବା। ଆପଣମାନେ କେହି ଭାବିବେନି ଯେ ଆମେମାନେ କେବଳ କହୁଛୁ ଆପଣ 24 ଘଣ୍ଟା ବସିକି ନାମ କରନ୍ତୁ, ଘର ଦ୍ୱାରା ଛାଡ଼ି ଦିଅନ୍ତୁ, ଆପଣ ପିଲା ଛୁଆଙ୍କୁ ଯତ୍ନ ନିଅନ୍ତୁ, ନା ନାଇଁ, କର୍ମ କରନ୍ତୁ, କିନ୍ତୁ କର୍ମ ମାଧ୍ୟମରେ ଈଶ୍ୱରଙ୍କ ସହିତ ଯୁକ୍ତ ହୁଅନ୍ତୁ, ସେଇଟାକୁ କର୍ମ ଯୋଗ କୁହାଯାଏ। କର୍ମ କରିବାକୁ ଈଶ୍ୱର କହିନାହାନ୍ତି, କର୍ମ ଯୋଗ୍ୟ ହେବାକୁ କହିଛନ୍ତି, କର୍ମ ମାଧ୍ୟମରେ ମୋ ସହିତ ଯୁକ୍ତ ହୁଅ। ପ୍ରଭୁପାଦରେ ଯାଉଛନ୍ତି, ଯମୁନାରୁ କିଛି ସ୍ତ୍ରୀ ଲୋକମାନେ ଜଳ ନେଇକି ଆସୁଛନ୍ତି, ଆପଣମାନେ ଦେଖିବେ ଆଗରୁ ମା ମାନେ, ଏବେ ବି ଅଛନ୍ତି ମା ମାନେ ଆପଣଙ୍କ ଏରିଆରେ ଦେଖିବେ, ମୁଣ୍ଡରେ ଏକବାର 3-4 କଳସି ରଖିଦେବେ, ତାଙ୍କର ଏତେ ବାଲାନ୍ସ ଥାଏ, କଳସିରେ ଜଳ ଭରି କରିକି ଆଣନ୍ତି, ନଦୀରୁ ଆଣନ୍ତି, ଯମୁନାରୁ ଜଳ ଧରିକି 4 ଜଣ ମାତାଜୀ ମାନେ ଆସୁଛନ୍ତି, 4-5 କଳସି ରଖିଛନ୍ତି। ପ୍ରଭୁପାଦ ତାଙ୍କର ବିଦେଶ ଶିଷ୍ୟମାନଙ୍କୁ ପଚାରୁଛନ୍ତି, ତୁମେ ଏମାନଙ୍କ ପାଖରୁ କ'ଣ ଶିଖୁଛ? ସେ କହିଲେ ଆମେ କିଛି ଶିଖିପାରୁନୁ। କହିଲେ ଦେଖ, ତା ପାଖରୁ ଆମକୁ ଶିଖିବାକୁ ପଡ଼ିବ ଏ ସଂସାରରେ କେମିତି ରହିବାକୁ ପଡ଼ିବ।
ସ୍ତ୍ରୀ ଲୋକଟି ତାର ଗୋଟେ ପୁଅକୁ କାନ୍ଧେଇଛି, ଗୋଟେ କାଖରେ ରଖିଛି, ଲୁଗାଗୁଡ଼ାକ ଧୋଇଛି, ବାସି ଲୁଗା ଥିବ ଧୋଇକି କାନ୍ଧରେ ପକେଇଛି, ମୁଣ୍ଡରେ ଜଳ କଳିସି ରଖିଛି। ଆଉ ଜଣେ ସ୍ତ୍ରୀ ଲୋକ ସହିତ ତାର ପରିବାର କଥା କହୁଛି, ଶାଶୁ ଶ୍ୱଶୁର ଘର ସ୍ୱାମୀ କଥା କହୁଛି, ପଥ ଦେଖୁଛି, ରାସ୍ତାରେ ବି ଯାଉଛି, ୱିଲିଂ ଫିଲିଂ ଡିଜାୟରିଂ ତାର ସବୁ ଅନ୍ତର ଭିତରେ ଆସୁଛି, କିନ୍ତୁ ତାର ଲକ୍ଷ୍ୟ ଗୋଟେ ଜାଗାରେ ଅଛି, ଲକ୍ଷ୍ୟ ତାର ଜଳ କଳସୀ ଉପରେ ଅଛି। କାରଣ ସେ ଜାଣିଛି ମୁଁ ଟିକେ ଇମ୍ବାଲାନ୍ସ ହେଇଯିବି ଏଇଟା ପଡ଼ିଯିବ, ନଷ୍ଟ ହେଇଯିବ। ସେଥିପାଇଁ ଆମେ କର୍ମ କରିବାକୁ ପଡ଼ିବ, ଆମକୁ ସେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଭଳି ଶିଖିବାକୁ ପଡ଼ିବ, ଲକ୍ଷ୍ୟ ସବୁବେଳେ ସେଠି ରହିବା ଦରକାର। ଏ ଶରୀର ଦିନ ନଷ୍ଟ ହବ, ତା ପୂର୍ବରୁ ମୋର ଚେତନାରେ କୃଷ୍ଣ ରହିବା ଦରକାର। ସେଥିପାଇଁ ପ୍ରଭୁପାଦ ସଂସ୍ଥାର ନାମ ଦେଇଛନ୍ତି ଇଣ୍ଟରନ୍ୟାସନାଲ ସୋସାଇଟି ଫର କୃଷ୍ଣ କନସିୟସନେସ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ। ବିଶ୍ୱରେ କେମିତି କୃଷ୍ଣ ଚେତନା ପ୍ରଚାର ହବ, କର୍ମ କରିବେ କିନ୍ତୁ କୃଷ୍ଣଙ୍କୁ ଡାକିବେ। ତେଣୁ ଏଇଠି କଥାକୁ ମୁଁ ବିଶ୍ରାମ ଦେଉଛି, କାଲି ଆପଣମାନେ ଠିକ୍ ସମୟରେ ଆସିବେ, ଠିକ୍ ସମୟରେ କଥା ସାରିବା। ଠିକ୍ ସମୟରେ ଆସିଲେ ଆପଣମାନେ ପୁରା ଟପିକ୍ଟା ଶୁଣିପାରିବେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶ୍ଳୋକ ହିସାବରେ କେମିତି ଜୀବନଟା ହରିଭକ୍ତି ବିନା କାଳର କବଳରେ ରୁହେ। କାଳ ଆମକୁ ଦୁଃଖ ଦିଏ, ପ୍ରତ୍ୟେକ ଅବସ୍ଥାରେ ଦୁଃଖ, ଯଦି ଆମେ ଭଗବାନଙ୍କର ଭକ୍ତି ନ କରିବା। ଏଇଠି ମୁଁ କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।